मैडम गुड मॉर्निंग। गुड मॉर्निंग सर। आरंभ करिवा सर हाँ 11 बजे आरंभ कर। ठीक अच्छे। ओडिशा राज्य मुक्त विश्वविद्यालय तरफ रु मु डॉक्टर घनश्याम देव आज वर्चुअल क्लास को समस्त को स्वागत करुच्ची। आज आमर पाठ्यक्रम रेलिक इलेक्टिव एवं आम जहाँ को आज आलोचिका भाव पाइछु विषय पर से होती ओडिशा स्टेट ओपन यूनिवर्सिटी ओडिया विभाग शैक्षिक परामर्शदाता डॉक्टर सुनीति देवता महोदया। से आज विषय टी उपस्थापन करेंगे। डॉक्टर सुनीति देवता मैडम जड़े सुसाहित्यिक एवं तांकर अनेक गुड़े प्रबंध समालोचना कविता विभिन्न पत्र पत्रिकार खबर कागज मानक प्रकाशित एवं उच्चकोटीर समालोचनात्मक प्रबंध गुड़िक विभिन्न भारत बाहर भारत भितर प्रबंध गुड़िक प्रकाशित एवं प्रशंसित। आज आम मैडम को स्वागत करुचु यही अवसर रे एवं मु आज विषय टी उपस्थापन करने डॉक्टर सुनीति देवता मैडम को अनुरोध करुचि। डॉक्टर सुनीति देवता मैडम धन्यवाद सर, बहुत बहुत धन्यवाद। आज आम गण से उपस्थित अच्छा परामर्शदाता घनश्याम दीप सर, मोर विद्यार्थी माने तथा आम वैषयिक सहायता अनंत बाबू समस्त को मो जथा मान्य। आज जो पाठ्यक्रम टी आम आलोचना करवा आंत समष्टिमूलक इच्छाधीन जहाँ जीओडी बोली कही था। तो जीओडी जार पाठ्यक्रम देखु जे गल्प साहित्य अच्छी उपन्यास साहित्य अच्छी नाटक साहित्य अच्छी तथा रम्य रचना रही चारोटी पर्यायर जो चारोटी एकक रही से आमर चारोटी ब्लॉक जोटा आम जो एस एल एम पाठ्यपुस्तक दौचु ताको चारोटी ब्लॉक से प्रथम ब्लॉक रही क्षुद्र गल्पर संज्ञा स्वरूप प्रकार भेद विकास द्वारा जोटा कि गल्प साहित्य उपन्यास साहित्य रही शास्त्रीय उपन्यास नाटक साहित्य रही तट निरंजना नाटक और तीनोटी रम्य रचना शेष अध्याय रही। आज ये संपर्क में आम आलोचना करवा गल्प साहित्य सर्वप्रथम आम देखा गल्प साहित्य क्या कह आपने जानते साहित्य विभिन्न विभाग विभाग गल्प गोटे विभाग गल्प उपन्यास क्षुद्र रूप नुहे। बहुत लोग गोटे भ्रम धारणा रही गल्पटी हूँ उपन्यास क्षुद्र रूप किंतु उपन्यास क्षुद्र रूप गल्प नुहे। गल्प हम जीवन रिछटा अंडितांश जीवन रिछि अंश को परिप्रकाश कर गोटे साहित्यिक विभाग आम देखु जे उपन्यास जहाँकि दीर्घ जीवन अनेक गुड़ाए कहानी समस्ती हूँ उपन्यास किंतु गल्प हूँ जोटा कि जीवन अनेक गुड़ाए क्षुद्र क्षुद्र घटना कहीं आम जीवन टी हूँ अनेक गुड़ाए घटनार समस्ती प्रत्येक दिन आम जदि ध्यान देखिए देखा सका संज पर्यंत आम जीवन में अनेक गुड़ाए घटना घटे अनेक गुड़ाए आम अनेक लोक संस्पर्श से आसुचु अनेक लोक अनेक कथ शिखुचु अनेक लोक आम अनेक कि जानवाक पाचु से सब आम जीवन रोटे गोटे घटना। तो से भाया क्षुद्र गल्प हूँ आम मन कर गोटे कबाटर गोटे छुटिया फांक छुटिया गोटे छिद्र देखी आम घर टी कोठरी टी देखा चेष्टा करते आम गोटे कबाटर गोटे छुटिया चित्र दे घर भर को देखा चेस्ट करू संपूर्ण प्रकोष्ठ टी आम को देखा जाए ना भितर आम केवल किसी छिद्र जिते दूर पर्यटन जाऊँगी आम जिन देखिपर समग्र कोठरी को देखिपर ना। क्षुद्र गल्प से
ସମଗ୍ର ଜୀବନର କାହାଣୀକୁ ପ୍ରକାଶ କରେ ନାହିଁ। ସେଇଟା କେବଳ ଜୀବନର କିଛିଟା କ୍ଷୁଦ୍ର ଘଟଣା ବା କିଛିଟା କ୍ଷୁଦ୍ର ଜିନିଷକୁ ପ୍ରକାଶ କରିଥାଏ। ଆମେ ଦେଖୁଛୁ ଯେ ଆମ ଜୀବନରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି ତାକୁ ସାହିତ୍ୟିକ ସୁନ୍ଦର କଳାତ୍ମକ ରୂପ ଦେଇଥାଏ, ଯାହାକୁ ଆମେ କ୍ଷୁଦ୍ର ଗଳ୍ପ ବୋଲି କହିଥାଉ। ସେ କ୍ଷୁଦ୍ର ଗଳ୍ପର ସଂଜ୍ଞା ନିରୂପଣ କରିବାକୁ ଯାଇ ଆମର କବି ରବୀନ୍ଦ୍ରନାଥ ଠାକୁର ଗୋଟେ ସୁନ୍ଦର ଗୋଟେ କବିତା ମାଧ୍ୟମରେ କ୍ଷୁଦ୍ର ଗଳ୍ପର ସଂଜ୍ଞା କରିବାକୁ ଯାଉଛନ୍ତି। ଛୋଟ ପ୍ରାଣ ଛୋଟ ବ୍ୟଥା ଛୋଟ ଛୋଟ ଦୁଃଖ କଥା, ଛୋଟ ପ୍ରାଣ ଛୋଟ କଥା ଛୋଟ ଛୋଟ ଦୁଃଖ କଥା, ନିତାନ୍ତ ହି ସରଳ ସହଜ ସହସ୍ର ବିସ୍ତୃତି ରାତି ପ୍ରତ୍ୟେହ ଉଠିଛି ଭାସି, ଚାରି ଦୋ ଚାରିଟି ଅଶ୍ରୁ ଜଳ ନାଇଁ ବନ୍ଦନାର ଛଟା ଘଟଣାର ଘନ କଥା। ଅନେକ ଗୁଡାଏ ଘଟଣାର ଘନଘଟା ନାହିଁ କି ଦୀର୍ଘ ବନ୍ଦନା ମଧ୍ୟ ଆମେ କ୍ଷୁଦ୍ର ଗଳ୍ପରେ ଦେଖିବାକୁ ପାଇବା ନାହିଁ। ନାଇଁ ତତ୍ଵ ନାଇଁ ଉପଦେଶ, କୌଣସି ଉପଦେଶ ନାହିଁ କି କୌଣସି ତାତ୍ତ୍ୱିକ କଥା ମଧ୍ୟ ନାହିଁ। କ୍ଷୁଦ୍ର ଗଳ୍ପ ଅନ୍ତରେ ଅତୃପ୍ତି ରବେ ସାଙ୍ଗ ପରି ମନେ ହେବେ ଶେଷ ହୋଇ ହୋଇଲାନ ଶେଷ, ଶେଷ ହେଇଯିବ କ୍ଷୁଦ୍ର ଗଳ୍ପଟି କିନ୍ତୁ ଅନୁଭବ ହବ ନାହିଁ ଯେ ଗଳ୍ପଟି ଶେଷ ହେଇ, ଆହୁରି ଅନେକ କିଛି ପ୍ରତ୍ୟାଶା ଆହୁରି ଅନେକ କିଛି ଜାଣିବାର ଇଚ୍ଛା ତଥାପି ଆମ ମନ ଭିତରେ ବାକି ରହିଯାଇଥିବ। ଆମେ ଦେଖୁଛୁ ଯେ ଗୋଟେ କ୍ଷୁଦ୍ର ଗଳ୍ପ ଆଧୁନିକ ମଣିଷ ଯୋଉ ଯାନ୍ତ୍ରିକ ମଣିଷ ଏବେ ଦେଖିବେ ପ୍ରାୟ ଯାହାଙ୍କୁ ବି ଆପଣ ପଚାରିବେ ଗୋଟିଏ ହିଁ ଜିନିଷ କହିବେ ଯେ ଆମ ପାଖରେ ସମୟ ନାହିଁ, ଆମ ପାଖରେ ସମୟ ନାହିଁ, କୌଣସି ଜିନିଷ ପାଇଁ ସମୟ ନଥାଏ, ସମୟ ଆମକୁ ବାହାର କରିବାକୁ ପଡେ। କିନ୍ତୁ ସେଇ ଯାନ୍ତ୍ରିକ ମଣିଷ ଯାହା ପାଖରେ ସମୟ ନାହିଁ ସେଇ ମଣିଷର ଯୋଉ ଅବସର ସମୟ ବିନୋଦନ ପାଇଁ କାହାରି ପାଖରେ ସମୟ ନାହିଁ, ଦୀର୍ଘ ଉପନ୍ୟାସ ପଢିବେ କିମ୍ବା ଦୀର୍ଘ ନାଟକ ଦେଖିବେ କିମ୍ବା କୌଣସି ଗୋଟେ ଦୀର୍ଘ ସାହିତ୍ୟିକ ବିଭାଗକୁ ପଠନ କରି ତା ଭିତରୁ ଆନନ୍ଦ ବା ଉଲ୍ଲାସ ଅନୁଭବ କରିବେ। ତ ସେଇଥିପାଇଁ ସାହିତ୍ୟିକ ମାନେ କ୍ଷୁଦ୍ର ଗଳ୍ପର ଆରମ୍ଭ କଲେ। ଏଇଟା ବି ପାଶ୍ଚାତ୍ୟ ସାହିତ୍ୟର ଆମର ଦେନ ବା ପାଶ୍ଚାତ୍ୟ ସାହିତ୍ୟ ଦ୍ଵାରା ପ୍ରଭାବିତ ହୋଇ ଏଇ କ୍ଷୁଦ୍ର ଗଳ୍ପଟି ସୃଷ୍ଟି ହେଇଛି। ତ ସେ ଆଧୁନିକ ମଣିଷକୁ ଦୃଷ୍ଟି ସମ୍ମୁଖରେ ରଖି କେମିତି କ୍ଷୁଦ୍ର ପରିସର ମଧ୍ୟରେ ଅନେକ ବିରାଟ କଥା, ଆମେ ଦେଖୁଛୁ କ୍ଷୁଦ୍ର ଗଳ୍ପ କୌଣସି ଉପଦେଶ ଦିଏ ନାହିଁ, ତତ୍ଵ କଥା କୁହେ ନାହିଁ, କିନ୍ତୁ ଆମ ଜୀବନର ଯୋଉ ଛୋଟିଆ ଛୋଟିଆ ଘଟଣା ବର୍ଣ୍ଣନା କରେ ସେଇ ଘଟଣାରୁ ଆମେ ଅନେକ କିଛି ଶିକ୍ଷା ଲାଭ କରିଥାଉ। ସେଇଭଳିଆ ଏଜି ୱେଲ୍ସ କହିଛନ୍ତି, ଏ ସର୍ଟ ଷ୍ଟୋରୀ ଇଜ୍ ଏ ପିସ୍ ଅଫ୍ ଫିକ୍ସନ୍ ହ୍ୱିଚ୍ କୁଡ୍ ବି ରିଡ୍ ଇନ୍ 20 ମିନିଟ୍ସ, 20 ମିନିଟ୍ ଭିତରେ ପଠନ କରାଯାଇ ପାରୁଥିବା ଗୋଟିଏ ସୁନ୍ଦର ବିଭାଗଟିଏ, ସାହିତ୍ୟିକ ବିଭାଗଟିଏ ହେଉଛି କ୍ଷୁଦ୍ର ଗଳ୍ପ। ତ ସେଇ କ୍ଷୁଦ୍ର ଗଳ୍ପ ଯାହାକୁ କି ଆମେ ଦେଖୁଛୁ ଯେ ତାର ପରିସର, କ୍ଷୁଦ୍ର ଗଳ୍ପର ପରିସର ଅତ୍ୟନ୍ତ କ୍ଷୁଦ୍ର, ଗୋଟିଏ ପୃଷ୍ଠା ଦୁଇ ପୃଷ୍ଠାଠୁ ଆରମ୍ଭ କରି 20 ପୃଷ୍ଠା 25 ପୃଷ୍ଠା ପର୍ଯ୍ୟନ୍ତ କ୍ଷୁଦ୍ର ଗଳ୍ପ ଆମେ ଦେଖିବାକୁ ପାଇଥାଉ। ଆମେ ଜାଣିଛୁ ଯେତେବେଳେ ଆମେ ଛୋଟ ଥିଲେ ଆଈ ମା ଆମକୁ କାହାଣୀ କହୁଥିଲେ, ସେ କାହାଣୀ ଆମକୁ ବହୁତ ଭଲ ଲାଗୁଥିଲା। ଏବେ ବି ଯେତେବେଳେ ଆମେ କାହା ପାଖରୁ ଗୋଟେ କାହାଣୀ ଶୁଣୁଛୁ ଆମକୁ ବହୁତ ଭଲ ଲାଗୁଛି। ହୁଏତ ସେ କାହାଣୀ ଆମେ ଯେତେବେଳେ ଛୋଟ ଥିଲେ ଆମକୁ ବେଙ୍ଗ କଥା, ସାପ କଥା, ବୋଳା ଗାଈ କଥା ବହୁତ ଭଲ ଲାଗୁଛି। ଟିକେ ବୟସ ହେଲା ପରେ ଆମକୁ କୋଉଠି ଯାଦୁ ହେଲା, କୋଉଠି ସାଧବ ପୁଅ ହେଲା, କୋଉଠି କୋଉ ଜିନ୍ ବାହାରିଲା, ସେଇ କାହାଣୀ ଗୁଡିକ ଭଲ ଲାଗିଲା। ତାପରେ ଯେତେବେଳେ ଯୌବନକୁ ଆସିଗଲେ ଆମକୁ ପ୍ରେମମୂଳକ ଗଳ୍ପ ବେଶୀ ଭଲ ଲାଗିଲା। ତାପରେ ଯେତେବେଳେ ଗୋଟେ ବୟସ ସାଂସାରିକ ଜୀବନକୁ ଆସିଲେ ତାପରେ ଆମେ ଦେଖୁଛେ ଯେ ସେ ସାଂସାରିକ ଗଳ୍ପ ଗୁଡିକ ଯୋଉଟାକି ସଂସାର ଉପରେ ସାମାଜିକତା ଉପରେ ଅଛି ତ ସେଇ ଗଳ୍ପ ଗୁଡିକ ଭଲ ଲାଗେ। ସେଭଳିଆ ଜୀବନର ପ୍ରତ୍ୟେକ ଆମର ବୟସ ଅନୁଯାୟୀ ଆମକୁ ଗଳ୍ପ ଗୁଡିକ ଭଲ ଲାଗେ, କିନ୍ତୁ ଗଳ୍ପ ଶୁଣିବା ଓ କହିବାର ପ୍ରବୃତ୍ତି ଆମର ଚିରସହଜ। ଆମେ ଛୋଟ ଥିଲାବେଳେ ବି ଆଈ ମା ଯୋଉ କାହାଣୀଟି କହୁଥିଲେ ଆମକୁ ବହୁତ ଭଲ ଲାଗୁଥିଲା, ଆମେ ତାଙ୍କ ପାଖରେ ବସିକି ରାତିରେ ଶୁଣୁଥିଲେ ଗପ, ହୁଏତ ତାର ବିଷୟବସ୍ତୁ ଅଲଗା ଥିଲା କିନ୍ତୁ ଗପ ଶୁଣିବାର ଯୋଉ ଆମର ପ୍ରବୃତ୍ତି ତାହା ପ୍ରାଚୀନ କାଳରୁ ପ୍ରଚଳିତ। ଆମେ ଦେଖୁଛୁ ଯେ କ୍ଷୁଦ୍ର ଗଳ୍ପର ଅନେକ ଗୁଡ଼ାଏ ସ୍ୱରୂପ ରହିଛି, ଯେମିତିକି ତାର ଗୋଟେ ପ୍ରଧାନ ସ୍ୱରୂପ ହେଉଛି ଯେ ସଂକ୍ଷିପ୍ତତା। ସଂକ୍ଷିପ୍ତତା ହେଉଛି ତାର ସବୁଠାରୁ ଗୋଟେ ବିରାଟ ତାର ବିଶେଷତ୍ଵ, କାହିଁକିନା ସଂକ୍ଷିପ୍ତ ପରିବେଶ ମଧ୍ୟରେ ଆମେ କେମିତି ଗୋଟେ ସୁନ୍ଦର ବିଷୟବସ୍ତୁର ଉପସ୍ଥାପନ କରିପାରିବୁ। ତାର ବୈଶିଷ୍ଟ୍ୟ ଯେହେତୁ ସଂକ୍ଷିପ୍ତତା, ସଂକ୍ଷିପ୍ତ ପରିସର ମଧ୍ୟରେ ଲେଖକ ବା ଗାଳ୍ପିକ
ତାଙ୍କର ଭାବନାକୁ ପ୍ରକାଶ କରିଥାନ୍ତି। ସଂକ୍ଷିପ୍ତ ପରିସର, ପରିସରଟି ଦୀର୍ଘ ହେବା ଦରକାର ନାହିଁ, ସଂକ୍ଷିପ୍ତ ପରିସର। ଅତର୍କିତ ଭାବରେ ଆରମ୍ଭ, ଆକସ୍ମିକ ଭାବରେ ଶେଷ। ଅତର୍କିତ ଆରମ୍ଭ, ହଠାତ୍ ମୁଁ ପ୍ରଥମରୁ କହୁଛି ଯେ କ୍ଷୁଦ୍ର ଗଳ୍ପ ଗୋଟେ କ୍ଷୁଦ୍ର ପରିସର ଭିତରେ ରଚିତ ହେଇଥିବା ଗଦ୍ୟାତ୍ମକ ସାହିତ୍ୟ। ତ ଆରମ୍ଭ କରିକି କେମିତି ତାଙ୍କ ମୃତ୍ୟୁ ହେଲା ବର୍ଣ୍ଣିତ ହେଇପାରିବ ନାହିଁ। ତେଣୁକରି ସେ କ୍ଷୁଦ୍ର ଗଳ୍ପରେ କଣ ହଉଛି, କିଛି କିଛି ଅଳ୍ପ କାହାଣୀ, ଅଳ୍ପ କାହାଣୀ ପାଇଁ ଆମର ଅତର୍କିତ ଭାବରେ ଆରମ୍ଭ ହବ। ଆମର ଯୋଉ ତିନୋଟି ଗଳ୍ପ ଅଛି ଆପଣ ମାନେ ଦେଖିବେ, ଶିକାର ହେଲା, ଆମର ବୁଢା ଶଙ୍ଖାଳି, ଆଉ ଗୋଟେ ହଉଛି ମାଗୁଣୀର ସରୋବର। ତିନୋଟି ଯାକ ଗଳ୍ପ ଅତର୍କିତ ଭାବରେ ଆରମ୍ଭ ହେଇଛି, ଆକସ୍ମିକ ଭାବରେ ଶେଷ ହେଇଛି। ଯୋଉ ଜାଗାରୁ କାହାଣୀ ଆରମ୍ଭ ହେଇଛି ତା ଆଗକୁ ବି ଜୀବନ ଥିଲା, ତାପରେ ବି ଜୀବନ ଅଛି, ତାପରେ ବି ଅନେକ ଗୁଡାଏ ଘଟଣା ଘଟୁଛି, ଆଉ ତା ଆଗକୁ ମଧ୍ୟ ଅନେକ ଗୁଡାଏ ଘଟଣା ଘଟିଛି। ତ ସେଇ ଅତର୍କିତ ଆରମ୍ଭ ଆଉ ଆକସ୍ମିକ ଶେଷ, ତାର କାରଣ ହଉଛି କାହିଁକି ନା ଏହାର ପରିସରଟି କ୍ଷୁଦ୍ର। ଆଉ ଗୋଟେ ହଉଛି ସଙ୍କେତ ଧର୍ମତା, ଯେହେତୁ ତାର ପରିସର ଅତ୍ୟନ୍ତ କ୍ଷୁଦ୍ର, ତେଣୁକରି ସଙ୍କେତର ବ୍ୟବହାର ବିଶେଷ ପରିମାଣରେ କରାଯାଏ। ଆଉ ଗୋଟେ ହଉଛି ଗାଳ୍ପିକଙ୍କ ବକ୍ତବ୍ୟ ବ୍ୟକ୍ତିତ୍ୱର ପ୍ରତିଫଳନ, ଗାଳ୍ପିକଙ୍କର ଚିନ୍ତାଧାରା ବା ଗାଳ୍ପିକ କଣ ଚାହୁଁଛନ୍ତି ଆଉ ଗାଳ୍ପିକଙ୍କର ମାନସିକତା କଣ ଅଛି, ତାଙ୍କର ବ୍ୟକ୍ତିତ୍ୱ, ଆମେ ଯୋଉ ଭଳିଆ ଆମ ଚିନ୍ତାଧାରା ଥିବ ଆମର କଥାବାର୍ତ୍ତାରେ ଆମର ବ୍ୟବହାରରେ, ଆମେ ସେଇ ଭଳିଆ ଫଳ ହିଁ ଦେଖିବାକୁ ପାଇବୁ। ତ ସେଇଭଳିଆ ଗାଳ୍ପିକଙ୍କର ବ୍ୟକ୍ତିତ୍ୱ ଓ ତାଙ୍କର ବକ୍ତବ୍ୟ ଉଭୟ କ୍ଷୁଦ୍ର ଗଳ୍ପରେ ଆମେ ଦେଖିବାକୁ ପାଇଥାଉ। ଆଉ ଗୋଟେ ହେଉଛି ନାଟକୀୟତା, ଆମେ ଗୋଟେ କ୍ଷୁଦ୍ର ଗଳ୍ପ ଯେତେବେଳେ ପଢୁଛୁ ଆମକୁ ଅନୁଭବ ହେବା କଥା ଯେମିତି ଆମ ଆଖି ସାମ୍ନାରେ ଗୋଟେ ନାଟକ ପ୍ରଦର୍ଶିତ ହଉଛି, ଆମେ ଦେଖୁଛେ ଆମ ଆଖି ସାମ୍ନାରେ ସେ ସବୁ ଚରିତ୍ର ଗୁଡିକ ଅଭିନୟ କରିବା, ଅଭିନୟ ମାଧ୍ୟମରେ ଆମେ ସେମାନଙ୍କୁ ଦେଖିପାରିବା। ତ ସେଇ କ୍ଷୁଦ୍ର ଗଳ୍ପ ତାର ଅନେକ, ତାର ଯୋଉ ଗଠନ ରୀତି ରହିଛି ସେ ଗଠନ ରୀତି ପାଇଁ ଅନେକ ଗୁଡାଏ ତାର ବିଷୟ ରହିଛି। ପ୍ରଥମ ଜିନିଷ ହଉଛି କାହାଣୀ ବା ବିଷୟବସ୍ତୁ। ଗୋଟେ କ୍ଷୁଦ୍ର ଗଳ୍ପ ରଚନା କରିବା ପାଇଁ ସର୍ବପ୍ରଥମେ ଗୋଟେ ଜିନିଷ ଦରକାର, ସେଇଟା ହଉଛି ବିଷୟ ବସ୍ତୁ। ଗୋଟେ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ନହେଲେ ଆମେ ଗୋଟେ ସୁନ୍ଦର କ୍ଷୁଦ୍ର ଗଳ୍ପଟି ରଚନା କରିପାରିବା ନାହିଁ ବା ଗଠନ କରିପାରିବା ନାହିଁ। ତେଣୁକରି ସର୍ବପ୍ରଥମେ ଦରକାର ଗୋଟେ ସୁନ୍ଦର ବିଷୟ ବସ୍ତୁ। ଗୋଟେ ସୁନ୍ଦର ବିଷୟବସ୍ତୁ, ତା ସାଙ୍ଗକୁ ଦରକାର ଚରିତ୍ର। କ୍ଷୁଦ୍ର ଗଳ୍ପରେ ଖୁବ ଅଳ୍ପ ସଂଖ୍ୟକ ଚରିତ୍ର ଚିତ୍ରିତ ହୋଇଥାନ୍ତି, କାରଣ କ୍ଷୁଦ୍ର ଗଳ୍ପର ପରିସର କ୍ଷୁଦ୍ର, ସେଥିରେ ଯଦି ଆମେ ଅନେକ ପଢିବା ପାଇଁ ତାଙ୍କୁ ଭଲ ଲାଗିବ ନାହିଁ ବା ନାହିଁ, ତେଣୁକରି ଅଳ୍ପ ସଂଖ୍ୟକ ଚରିତ୍ର। ମୁଁ କହୁଥିଲି ଯେ ଗୋଟିଏ ପୃଷ୍ଠା ଦୁଇ ପୃଷ୍ଠାଠୁ ଆରମ୍ଭ କରିଲେ 20-25 ପୃଷ୍ଠା, ଉପନ୍ୟାସରେ ଆମେ ବହୁତ ଗୁଡାଏ ଚରିତ୍ର ଦେଇପାରିବା, କିନ୍ତୁ କ୍ଷୁଦ୍ର ଗଳ୍ପରେ ଆମେ ବହୁତ ଗୁଡାଏ ଚରିତ୍ର ଦେଇପାରିବା ନାହିଁ, ଅଳ୍ପ ସଂଖ୍ୟକ ଚରିତ୍ର। ତଥା ଦେଖୁଛୁ ଆମେ ଯେ ସେଇ ଅଳ୍ପ ସଂଖ୍ୟକ ଚରିତ୍ର ଭିତରେ ଆମେ ସେଇ ବିଷୟବସ୍ତୁଟିକୁ ପ୍ରକାଶ କରାଯାଇଥାଏ। ଶବ୍ଦ ସଂଯୋଜନା, ଯେହେତୁ କ୍ଷୁଦ୍ର ଗଳ୍ପର ପରିସର କ୍ଷୁଦ୍ର, ସେଥିରେ ଶବ୍ଦ ସଂଯୋଜନା ପ୍ରତି କାଳ୍ପିକ ବିଶେଷ ଭାବରେ ସତର୍କ ହେଇଥାନ୍ତି, କାହିଁକି ନା ଅଳ୍ପ ପରିସର ଭିତରେ ଅନେକ ଗୁଡାଏ ଭାବନା ତାଙ୍କୁ ପ୍ରକାଶ କରିବାର ଥାଏ। ତାଙ୍କର ଯେମିତି କ୍ଷୁଦ୍ର ବାକ୍ୟ ତଥା କ୍ଷୁଦ୍ର ସଂଳାପ ମାଧ୍ୟମରେ କ୍ଷୁଦ୍ର ତାଙ୍କର ଯୋଉ ଚରିତ୍ର ମାନଙ୍କର ଭାବନା ପ୍ରକାଶ କରିବେ, ସେଇଟା କ୍ଷୁଦ୍ର ଆକାରରେ ପ୍ରକାଶ କରିବା ନିହାତି ଜରୁରୀ। ତାପରେ ହଉଛି ବାକ୍ୟ ଗଠନରେ ସତର୍କତା, ଅଯଥା ବହୁତ ଗୁଡାଏ ବାକ୍ୟ ଗୋଟେ ଜିନିଷକୁ କହିବା ପାଇଁ ଅତ୍ୟନ୍ତ କ୍ଷୁଦ୍ର ବାକ୍ୟ ମାନଙ୍କର ସମାବେଶ ଆମେ କ୍ଷୁଦ୍ର ଗଳ୍ପରେ ଦେଖିବାକୁ ପାଇଥାଉ। ଯଦି କ୍ଷୁଦ୍ର ଗଳ୍ପରେ ବିଶେଷ ଦୀର୍ଘ ସଂଳାପ ମାନଙ୍କର ପ୍ରୟୋଗ ଆମେ ଦେଖିଥାଉ, ତାହେଲେ ସେଇଟା କଣ ହୁଏ ନା ପାଠକ ମାନଙ୍କୁ ଆକର୍ଷିତ କରିପାରେ ନାହିଁ। ତେଣୁକରି କ୍ଷୁଦ୍ର ସଂଳାପର ପ୍ରୟୋଗ ନିହାତି ଭାବରେ ଦରକାର। ଯଦି କ୍ଷୁଦ୍ର ସଂଳାପ ଗୁଡିକର ପ୍ରୟୋଗ ହେଲା, ତାହେଲେ ସେଇଟା କଣ ହବ ନା ଆମମାନଙ୍କୁ ବିଶେଷ ଭାବରେ ଆକର୍ଷିତ କରିପାରିବ, ଆଉ କ୍ଷୁଦ୍ର ସଂଳାପ ମାଧ୍ୟମରେ ସମସ୍ତ ଭାବନାକୁ ପ୍ରକାଶ କରାଯାଇପାରିବ, ଆଉ ତାହା ପାଠକମାନଙ୍କୁ ସ୍ପର୍ଶ କରିପାରିବ। ଏକମୁଖୀ ଭାବନାର ଉପସ୍ଥାପନ, ଏଇଟା ବି ସେଇ ଗୋଟିଏ ଜିନିଷ ଉପରେ ହିଁ ନିର୍ଭର କରୁଛି ଯେ ଯୋଉ କ୍ଷୁଦ୍ରତା, କ୍ଷୁଦ୍ର ପରିସର, ତେଣୁକରି ଏକମୁଖୀ ଗୋଟିଏ ଯୋଉ ଚିନ୍ତାଧାରା ନେଇକିରି କାଳ୍ପିକ
ଗଳ୍ପଟି ରଚନା କରୁଥିବେ ସେହି ଗୋଟିଏ ଚିନ୍ତାଧାରାରେ ତାଙ୍କୁ ଯିବାକୁ ପଡିବ। ଯେମିତି ଉପନ୍ୟାସରେ ଅନେକ ଗୁଡ଼ାଏ ଚିନ୍ତାଧାରାର ସମାବେଶ ହେଇଥାଏ, ଏଠି ଅନେକ ଗୁଡ଼ାଏ ଚିନ୍ତାଧାରାର ସମାବେଶ ହେଇପାରିବ ନାହିଁ। ଖୁବ ଅଳ୍ପ ପରିସର ଭିତରେ ତାଙ୍କୁ ତାଙ୍କର ଭାବନାର ପରିପ୍ରକାଶ କରିବାକୁ ହେଇଥାଏ। ତାପରେ ଆମେ ଦେଖିବା କ୍ଷୁଦ୍ର ଗଳ୍ପର ପ୍ରକାରଭେଦ। କ୍ଷୁଦ୍ର ଗଳ୍ପ ବହୁ ଭାଗରେ ବିଭାଜିତ। ଯେମିତିକି ଯଦି ସାମାଜିକ ବିଷୟବସ୍ତୁ ଉପରେ ରଚିତ ହେଉଛି ତାହେଲେ ସେଇଟା ହେଇଯାଉଛି ସାମାଜିକ ଗଳ୍ପ। ଯେମିତିକି ରେବତୀ ହେଲା, ଆମର ପେଟେଣ୍ଟ ମେଡିସିନ ହେଲା, ବା ଫକୀର ମୋହନଙ୍କର ପ୍ରାୟ ଗଳ୍ପ ଗୁଡିକ ସାମାଜିକ ବିଷୟବସ୍ତୁ ଉପରେ ରଚିତ। ରାଜନୈତିକ ବିଷୟବସ୍ତୁ ଉପରେ ଯୋଉଟା ରଚିତ ତାକୁ ଆମେ ରାଜନୈତିକ ଗଳ୍ପ କହିପାରିବା। ଯୋଉଟା ଯୌନ ଧର୍ମୀ ଭାବନା ଉପରେ ରଚିତ ଯୌନ ଧର୍ମୀ କ୍ଷୁଦ୍ର ଗଳ୍ପ କହିପାରିବା। ମନସ୍ତାତ୍ତ୍ୱିକ, ଅସ୍ତିତ୍ୱବାଦୀ, ଐତିହାସିକ, ପୌରାଣିକ, ଏମିତି ଅନେକ ଗୁଡ଼ାଏ କ୍ଷୁଦ୍ର ଗଳ୍ପ ଅନେକ ଭାବରେ ବିଭକ୍ତ। ତାପରେ ଦେଖିବା ଆମେ କ୍ଷୁଦ୍ର ଗଳ୍ପର ବିକାଶ ଧାରା। କ୍ଷୁଦ୍ର ଗଳ୍ପର ବିକାଶ ଧାରା ସର୍ବପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ଯୋଉଟାକି ଫକୀର ମୋହନ ସେନାପତିଙ୍କ ରେବତୀ। ଆପଣ ମାନଙ୍କ ଭିତରୁ ଅନେକ ସେଇ ରେବତୀ ଗଳ୍ପଟି ପଢିଥିବେ। ନାରୀ ଶିକ୍ଷାକୁ ନେଇକି ଏଇ ଗଳ୍ପଟି ରଚିତ ହେଇଛି। ଫକୀର ମୋହନ ସେନାପତି ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ ଗାଳ୍ପିକ କ୍ଷୁଦ୍ର ଗଳ୍ପ ରଚୟିତା, ପ୍ରଥମ କ୍ଷୁଦ୍ର ଗଳ୍ପ ରଚୟିତା। ଆପଣମାନେ ଯେତେବେଳେ ଏମ୍ ଏ ଶ୍ରେଣୀରେ ବା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେବେ ଏଇ ପ୍ରଶ୍ନଟି ଆସେ ଯେ ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ କୋଉଟା। ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ ହେଉଛି ଫକୀର ମୋହନ ସେନାପତିଙ୍କ ରେବତୀ। ତ ସେଇ ରେବତୀ ଯୋଉଟାକି 1898 ରଚିତ ହେଇଥିଲା, ଆଉ ତାଙ୍କର ଅନେକ ଗୁଡ଼ାଏ ଗଳ୍ପ ଆମେ ଦେଖୁଛୁ। ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ଯୋଉଥିରେ 20 ଗଳ୍ପ ତାଙ୍କର ସଂକଳିତ ହେଇଛି। ଫକୀର ମୋହନ ସେନାପତି ପ୍ରଥମେ ସମାଜକୁ ନେଇକିରି ବା ସାମାଜିକ ବିଷୟବସ୍ତୁ, ତା ଆଗରୁ ଆମେ ଦେଖିଛୁ ପ୍ରାୟ ଗୋଟେ ଯାହା ବି କାହାଣୀ ଦେଖୁଥିଲେ ଐତିହାସିକ ପୌରାଣିକ ସେଇ ଜିନିଷ, ପ୍ରଥମେ ଫକୀର ମୋହନ ହିଁ ସାମାଜିକ ବିଷୟବସ୍ତୁକୁ ନେଇକି ତାଙ୍କର ସାହିତ୍ୟ ସୃଷ୍ଟି କରିବା ଆରମ୍ଭ କରେ। ତ ଯେତେବେଳେ ଫକୀର ମୋହନ ରେବତୀ ଲେଖିଲେ ସେଇ ସମୟରେ ନାରୀ ଶିକ୍ଷା ଗୋଟେ ସବୁଠାରୁ ବଡ ସମସ୍ୟା ଥିଲା। ନାରୀ ଶିକ୍ଷା କେମିତି ନାରୀମାନେ ପାଠ ପଢି ପାରୁନଥିଲେ। ଏବେ ଯୋଉ ଆମେ ମାନେ ଦେଖୁଛୁ ସବୁ କ୍ଷେତ୍ରରେ, ଆପଣ ବ୍ୟାଙ୍କ ଯାଆନ୍ତୁ, ସ୍କୁଲ ଯାଆନ୍ତୁ, କୌଣସି ମହାବିଦ୍ୟାଳୟ ଯାଆନ୍ତୁ, ଯେକୌଣସି ଜାଗାକୁ ଯାଆନ୍ତୁ, ସେଠି ନାରୀମାନଙ୍କୁ ଆପଣ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ଅଧ୍ୟାପିକା ହିସାବରେ, ବ୍ୟାଙ୍କର କର୍ମଚାରୀ ହିସାବରେ, ବା କୌଣସି ଅଫିସର କର୍ମଚାରୀ ହିସାବରେ ଆପଣ ସବୁ ଜାଗାରେ ନାରୀମାନଙ୍କୁ ଦେଖିବାକୁ ପାଇବେ। କିନ୍ତୁ ସେ 1998 ଆମେ ଦେଖୁଛୁ ଯେ ନାରୀମାନେ ଶିକ୍ଷା ଗ୍ରହଣ କରୁନଥିଲେ। ନାରୀଟିଏ ଜନ୍ମ ହେଲା ମାନେ ତାର ଗୋଟିଏ ହିଁ କାମ, ସେ ଯେମିତି ଟିକେ ବଡ଼ ହେଇଯିବ ଘର କରଣା ଶିଖିବ, ଝୁଟି ଦିଆ ଶିଖିବ, ପିଠା କରିବା ଶିଖିବ, ରୋଷେଇ ଶିଖିବ, ଆଉ ତାପରେ ଯେମିତି ତାର ବୟସ ହବ ତାକୁ ବାହା କରିଦେବେ, ତାପରେ ସେ ପିଲା ଛୁଆ ପୁଣି ଆଉ ଗୋଟେ ଘରକୁ ସମ୍ଭାଳିବା ଶିଖିବ। ପାଠ ପଢିବା ନାରୀମାନଙ୍କ ବିପକ୍ଷରେ ଥିଲା। ଆମେ ଦେଖୁଛୁ ଯେତେବେଳେ ଫକୀର ମୋହନ ସେନାପତି ରେବତୀ ଲେଖୁଛନ୍ତି ସେତେବେଳେ ସେମାନଙ୍କର ଅସଚେତନତା ଯୋଗୁଁ ସେଠି ହଇଜା ବ୍ୟାପୁଛି, ଯୋଉଟା ବାଡି ରୋଗ ବୋଲି କୁହାହେଇଛି। ତ ସେଇ ହଇଜା ବ୍ୟାପୁଛି, ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, କାହିଁକି ନା ଅସଚେତନତା। ଆମେ ଜାଣିଛୁ ହଇଜା ଆମେ ଯୋଉ ମଇଳା ପାଣି ପିଇବା ଦ୍ୱାରା କିମ୍ବା ମଇଳା ସ୍ଥାନରେ ବସବାସ କରିବା ଦ୍ୱାରା, ବାହାରେ ସ୍ନାନ ଶୌଚ ଆଦି କରିବା ଦ୍ୱାରା ହଇଜା ବ୍ୟାପିଥାଏ। କିନ୍ତୁ ସେ ସମୟର ସମାଜରେ ଲୋକେ ସଚେତନ ନଥିଲେ। ଗୋଟିଏ ପୋଖରୀ ଥିବ, ସେଇ ପୋଖରୀର ଗୋଟିଏ ପାର୍ଶ୍ୱରେ ଗାଈ ବଳଦ ଗାଧୋଉଥିବେ, ଗୋଟିଏ ପାର୍ଶ୍ୱରେ ରୋଗୀ ଦୁଃଖୀ ଭିକାରୀ ଗାଧୋଉଥିବେ, ଗୋଟିଏ ପାର୍ଶ୍ୱରେ ନାରୀମାନେ, ଗୋଟିଏ ପାର୍ଶ୍ୱରେ ପୁରୁଷମାନେ, ଆଉ ସେଇଠୁ ସେମାନେ ଖାଇବା ପାଣି ନେଇ ଆସିବେ। ଟିକେ ଭିତରକୁ ଯିବେ, ଟିକେ ଭିତରକୁ ଅଣ୍ଟା ପର୍ଯ୍ୟନ୍ତ ଭିତରକୁ ଯିବେ, ସେଇଠୁ ସେମାନେ ତାଙ୍କର ଯୋଉ ପାତ୍ର ଧରିଥିବେ ସେଇ ପାତ୍ରରେ ସେମାନେ ପାଣି ଭରିକି ନେଇ ଆସିବେ, ଆଉ ସେଇଟା ହଉଛି ଖାଇବା ପାଣି। ସେଇ ଗୋଟିଏ ପୋଖରୀ, ସେଇଠି ସମସ୍ତେ ଗାଧୋଉଛନ୍ତି, ଗୋଟିଏ ହିଁ ଗାଡ଼ିଆ ସେଇ ଜାଗାରେ ପାଣି ଅଛି, ସେଇଠୁ ହିଁ ସେମାନେ ଆଣୁଛନ୍ତି, ଆଉ ସେ ପାଣିକୁ ପାଣି ପାନୀୟ ଜଳ ହିସାବରେ ମଧ୍ୟ ବ୍ୟବହାର କରୁଛନ୍ତି। ସେଇଥିରୁ ନିଶ୍ଚିତ ଭାବରେ ହଇଜା ବ୍ୟାପିବ, କିନ୍ତୁ ଦାୟୀ କରୁଛନ୍ତି ରେବତୀ। ରେବତୀ ପାଠ ପିଲା ପାଠ ପଢିବା କଥା ନୁହଁ, ସେ ଯେହେତୁ ପାଠ ପଢି ଘଟଣା ଘଟୁଛି ବା ଗାଁରେ ଏମିତି ଯୋଉ ଅସୁବିଧା ଘଟୁଛି ସେ ସବୁର ଦାୟୀ ହେଉଛି ରେବତୀ। ତ ଫକୀର ମୋହନ ସେନାପତି ସେଥିରେ କୌଣସି ସମାଧାନ କରିନାହାନ୍ତି, କିନ୍ତୁ ଗୋଟେ ବଢିଆ ଜିନିଷଟିଏ ସମାଜ ଆଗରେ ଲୋକମାନଙ୍କ ଆଗରେ ସମ୍ମୁଖରେ ରଖିଛନ୍ତି ଯେ ନାରୀଟିଏ ପାଠ ପଢିଲା ବୋଲି ଏଇ ଘଟଣାଟି ଘଟିନାହିଁ, ବା ରେବତୀର ତା ଆଈ, ତା ବାସୁ ଭାଇ, ତା ମା,
ସମସ୍ତେ ମୃତ୍ୟୁବରଣ କରିଛନ୍ତି ଦେବତୀର ପାଠପଢା ପାଇଁ, ସେଇଟା ହଉଛି ଅସଚେତନତା ପାଇଁ, ବା ସେମାନେ ଯେହେତୁ ଜାଗୃତ ନଥିଲେ ଆଉ ସେମାନେ ଯୋଉ ହଇଜା ରୋଗ ପ୍ରତି ସତର୍କ ନଥିଲେ, ତେଣୁ କରି ହିଁ ତାଙ୍କ ମୃତ୍ୟୁବରଣ ହେଇଛି। ଭଗିନୀ ମନକର ଯୋଉ 20ଟି ଗଳ୍ପ ରହିଛି ବିଶ୍ୱାଳ ରାଣ୍ଡିପୁଅ ଅନନ୍ଦା, ଏମିତି ଅନେକ ଗୁଡାଏ ଗଳ୍ପରେ ରହିଛି। ତାଙ୍କ ଡାକମୁଞ୍ଚି ସେଇ ସମୟରେ ଯୋଉ ନୂଆ କରି ଅନେକ ଲୋକ ଇଂରାଜୀ ଶିକ୍ଷା ଗ୍ରହଣ କରୁଥିଲେ, ନୂଆ କରି ଇଂରାଜୀ ପାଠ ପଢୁଛନ୍ତି, ତ ସେମାନେ ଇଂରାଜୀ ପାଠ ପଢିବା ଦ୍ୱାରା କଣ କରୁଥିଲେ ନା ନିଜ ମା ବାପାଙ୍କୁ ଖାତିର କରୁଥିଲେ। ଡାକମୁନ୍ସି ଗଳ୍ପରେ ଆମେ ଦେଖୁଛୁ ଯେ ହରି ସିଂ ବହୁତ କଷ୍ଟରେ ନିଜ ପୁଅକୁ ମଣିଷ କରିଛି, କିନ୍ତୁ ପୁଅ ଯେତେବେଳେ ମଣିଷ ହେଇଯାଇଛି, ଚାକିରି ଖଣ୍ଡେ ପାଇଯାଇଛି, ତାକୁ ଲାଜ ଲାଗିଛି ବାପା କହିବା ପାଇଁ, କାହିଁକି ନା ବାପା ଅସନା ଲୁଗା ପିନ୍ଧିଥାନ୍ତି। ସେ ବାପା ଯେ କି ଦିନ ରାତି ପୁଅ କେମିତି ଭଲ ବସ୍ତ୍ର ଖଣ୍ଡେ ପିନ୍ଧିବ, ପୁଅ କେମିତି ଭଲ ଗଣ୍ଡେ ଖାଇବ, ସେଇଥିପାଇଁ ଦିନ ସାରା କାମ କରୁଛନ୍ତି, ଦିନ ସାରା ଖଟୁଛନ୍ତି। ସେଇ ବାପା ସେ କହୁଛି ଆପଣଙ୍କୁ ବାପା ବୋଲି କହିବା ପାଇଁ ମତେ ଲାଜ ଲାଗୁଛି, ଆଉ ଶେଷରେ ଏମିତି ପରିସ୍ଥିତି କରିଛି ଯେ ତାକୁ ଘରୁ ତଡି ଦେଇଛି। ଯେମିତି ବାପାଙ୍କୁ ବୟସ ହେଇଗଲା ପରେ ତାଙ୍କୁ ବହୁତ କାଶ ହେଇଛି, ସେ କହୁଛି ଏ ବୁଢା ପାଇଁ ମୁଁ ଶୋଇପାରୁ ନାହିଁ, ୟାକୁ ନେଇକି କୁଆଡେ ଫିଙ୍କି ଦିଏ। ତାର ଚାକର ଯେ କି ପାଠ ପଢି ନାହିଁ, ଇଂରାଜୀ ଶିକ୍ଷା ଗ୍ରହଣ କରି ନାହିଁ, କୌଣସି ପାଠ ପଢି ନାହିଁ, ସେଇ ଲୋକଟି କହୁଛି ମୋର ମାନବିକତା ବାଧା ଦେଲା ଆଉ ମୁଁ ତାଙ୍କୁ ତଡି ନେଇକିରି କୌଣସି ଜଙ୍ଗଲରେ ଫୋପାଡି ପାରିଲି ନାହିଁ। ସେଇ ବାପାଟି ନିଜ ସ୍ୱାଭିମାନକୁ ରକ୍ଷା କରେ, ଦେଖନ୍ତୁ ଏତେ କରିଛନ୍ତି ପୁଅ ପାଇଁ, ସେ କିନ୍ତୁ କହିନାହାନ୍ତି ଥରୁଟିଏ ଯେ ପୁଅ ମୁଁ ତୋ ପାଇଁ ବହୁତ କରିଛି, ତୁ ବି ମୋ ପାଇଁ କର, କିମ୍ବା ତୁ ବି ମୋର ପାଇଁ ପରିଶ୍ରମ କର, ତୁ ବି ମତେ ମାନ, ମୁଁ କେତେ ପରିଶ୍ରମ କରିକି ତତେ ମଣିଷ କରିଛି, ତତେ ମୁଁ ଚାକିରି କରେଇଛି, ଆଉ ତୁ ତା ପ୍ରତି ବଦଳରେ ମୋ ସେବା କର ଦିନେ କହିନାହାନ୍ତି। ଏତେ ସ୍ୱାଭିମାନୀ ଥିଲେ ସେଇ ବାପା ଯେ କି ଚୁପଚାପ ଗାଁକୁ ପଳେଇ ଯାଇଛନ୍ତି, ଆଉ ସେଠି ତାଙ୍କର ଯେତିକି ଜମି ଥିଲା ତାକୁ ସେ କରରେ ଲଗେଇ ଦେଇ ସେ ଅବଶିଷ୍ଟ ଜୀବନ ଖୁସିରେ ଗାଁରୁ ବାହାରିଲେ, ଘରୁ ଦାଣ୍ଡକୁ ବାହାରିଲେ, ବହୁତ ଲୋକ ତାଙ୍କୁ ଦେଖାଇଲେ, ତାଙ୍କ ସହିତ ଗପ କଲେ, ତାଙ୍କର ଅବଶିଷ୍ଟ ଜୀବନ ଖୁସିରେ ବିତେଇ ଯାଇଛି। ସେଭଳିଆ ତାଙ୍କ ସଭ୍ୟ ଜମିଦାର ଯେ ପ୍ରକୃତରେ ଇଂରାଜୀ ଶିକ୍ଷା ଗ୍ରହଣ କଲେ ସଭ୍ୟ ହୁଅନ୍ତି ନା ନିଜର ପ୍ରକୃତି, ନିଜର ପରିଶ୍ରମ, ନିଜର ଅଧ୍ୟବସାୟ ଯୋଗୁଁ ଜଣେ ସଭ୍ୟ ହୁଏ। ଖୁବ ସୁନ୍ଦର ଭାବରେ ସେଇ ଗଳ୍ପରେ ବି ଗାଳ୍ପିକ ଫକୀରମୋହନ ସେନାପତି କହୁଛନ୍ତି ଯେ କେମିତି ଗୋଟେ ଇଂରାଜୀ ପଢୁଆ ଯୁବକଟିଏ, ଯାହାକୁ କି ଗାଁ ଲୋକଙ୍କର ବହୁତ ଆଶା ଥିଲା ଯେ ଏତେ ବଢିଆ ଜଣେ ଶିକ୍ଷକ ଆସୁଛନ୍ତି, ଏତେ ବଢିଆ ଜଣେ ଜମିଦାର ଆସିଛନ୍ତି, ଜମିଦାରଙ୍କର ପୁଅ ଆସିଛନ୍ତି ଯେ କି ଇଂରାଜୀ ପଢିଛନ୍ତି, ତାଙ୍କ ପାଇଁ ସେଟା ଗୋଟେ ବହୁତ ବଡ କଥା ଥିଲା ଯେ ଇଂରାଜୀ ପଢିଛନ୍ତି ବାବୁ, ଏନେ ଇଂରାଜୀ ପଢିଛନ୍ତି, ଆମ ଜମିଦାରୀ ବହୁତ ବଢିଆ ଭାବରେ ଚାଲିବ, ବହୁତ ବଢିଆ ହବ, ତାଙ୍କର ଆଶା ଥିଲା। କିନ୍ତୁ ସେଇ ଆଶାଟି ଫଳପ୍ରଦ ହେଲା ନାହିଁ ଯେତେବେଳେ ସେମାନେ ଦେଖିଛନ୍ତି ଯେ ସେ ଇଂରାଜୀ ପଢୁଆ ବାବୁ ବିଭିନ୍ନ ସଭା ସମିତି ଏସବୁ ଅନୁଷ୍ଠାନ ଗୁଡିକ ସହିତ ଯୋଗ ଦେଇ ତାଙ୍କର ଯେତିକି ବି ଜମିଦାରୀ ଥିଲା, ବାପାଙ୍କ ମୃତ୍ୟୁ ପରେ ଯେତିକି ଜମିଦାରୀ ତାଙ୍କର ଥିଲା, ସବୁ କିଛିକୁ ସେ କଣ କରିଛନ୍ତି, ନଷ୍ଟ କରିଦେଇଛନ୍ତି। ସେ ଶେଷରେ ଏମିତି କରିଛନ୍ତି ଯେ ତାଙ୍କ ସମସ୍ତ ଜମିଦାରୀ, ତାଙ୍କ ବାପାଙ୍କର କେହି ନଥିଲେ, ତାଙ୍କ ବାପା ସେ ସଭ୍ୟ ଜମିଦାର ଯୋଉ ରାଜୀବ ଲୋଚନ ବାବୁ, ତାଙ୍କର ବାପା ଏକୁଟିଆ ଥିଲେ, କେହି ନଥିଲେ, ତାଙ୍କର ବାପ ମା ଝିଅଣ୍ଡ ଥିଲେ, କିନ୍ତୁ ତାଙ୍କର ଅଧ୍ୟବସାୟ ଫଳରେ, ତାଙ୍କର କର୍ମ ଯୋଉ ତାଙ୍କର ପରିଶ୍ରମ ଫଳରେ ସେ ଗୋଟେ ଜମିଦାରୀର ମାଲିକ ହେଇଥିଲେ। ସେଇ ସମସ୍ତ ଜମିଦାରୀକୁ ସେ କଣ କଲେ ନା ମାନେ ନଷ୍ଟ କରିଦେଲେ, ବା ଧାର ଉଧାର ଆଣିକିରି ତାକୁ ସେ କଣ କଲେ, ବନ୍ଧକ ପକେଇଦେଲେ, ଯାହାଫଳରେ ଶେଷରେ ସେ ତାଙ୍କ ସ୍ତ୍ରୀ ନୟନତାରା ଦୁଃଖପାଶର ମା ବାପା ସହିତ ଯାଇକିରି ରୋଷେଇଆ କାମ କରିବାକୁ ପଡ଼ିଛି। ଗୋଟେ ଜମିଦାର ଏମିତି ସଭ୍ୟ ଥିଲେ ଯେ ତାଙ୍କୁ ତାଙ୍କ ଜମିଦାରୀ ଛାଡିକି ଯାଇକି ରୋଷେଇଆ କାମ କରିବାକୁ ପଡ଼ିଛି। ତ ସେଇ ସଭ୍ୟ ଜମିଦାରରେ ଗାଳ୍ପିକ ଆମର ଅନେକ ଗୁଡାଏ କୁସଂସ୍କାର, ଅନେକ ଗୁଡାଏ ଯୋଉ ରହିଛି ଭ୍ରମ ଧାରଣା, ସେଇ ସବୁ ସମ୍ପର୍କରେ ମଧ୍ୟ ଉପସ୍ଥାପନ କରିଛନ୍ତି। ଆପଣ ମାନେ ଜାଣିଥିବେ ଗୋବର ପାଣି ହେଉଛି ବହୁତ ବଢିଆ ଗୋଟେ, ଆମ ଆପଣ ଗାଁ ମାନଙ୍କରେ ଦେଖିଥିବେ ସକାଳ ହେଲେ ଆଗେ ଚୁଲିଟି ଗୋବର ପାଣିରେ ପୋଛା ହୁଏ ବା ଲିପା ହୁଏ, ଯଦ୍ୱାରା ମାଛି ଯୋଉ ପିମ୍ପୁଡି ଅନ୍ୟାନ୍ୟ ଜୀବଜନ୍ତୁ କିଛି ଆସନ୍ତି ନାହିଁ। ଏବେ ଆମେ ଫିନାଇଲ ଦଉଛୁ ବା ଆଉ କୌଣସି ଯୋଉ ବିଶୋଧନକାରୀ ପଦାର୍ଥ ବ୍ୟବହାର କରୁଛୁ, ସେ ସମୟରେ କିନ୍ତୁ ଗୋବର ବ୍ୟବହାର କରା ହଉଥିଲା, ଘର ଦାଣ୍ଡରେ ଗୋବର ଲିପା ହଉଥିଲା, ରୋଷେଇ ଘରେ ଗୋବର ଲିପା ହଉଥିଲା। ତ ନୟନତାରା ଦୁଃଖପାଶର ଦିନେ ଦେଖିଛି ଯେ ତାଙ୍କ ଘରେ ଗୋବର ଲିପା ହଉଛି,
ସେ ବହୁତ ଜୋରରେ ଦୌଡ଼ି ଦୌଡ଼ି ପଳେଇ ଆସିଛି ଛି ଛି ଗାଈ ଗୁହ ରୋଷେଇ ଘରେ ଲିପା ହେଉଛି। ତାର ଭାଷା ଦେଖ, ଗାଈ ଗୁହ ରୋଷେଇ ଘରେ ଲିପା ହେଉଛି, ଏ ଘରେ ମଣିଷ ଖାଇବ ନାହିଁ ରହିବ ନାହିଁ। ବହୁତ ଗୁଡ଼ାଏ ବୋତଲ ଫିନାଇଲ କିଣା ହେଲା, ରୋଷେଇ ଘର ସାରା ସବୁଆଡେ ଫିନାଇଲ ଧରା ହେଲା। ଜୋତା ପିନ୍ଧିକିରି ସେ ଠାକୁର ଘରକୁ ଯାଇଛି, ଯୋଉଟା କି ଠାକୁର ଘର କଣ, ଆମେ ଯୋଉ ଜୋତାଟି ବାହାରେ ପିନ୍ଧୁଛୁ ସେଇ ଜୋତାଟି ଘରେ ପିନ୍ଧିବା ଉଚିତ ନୁହଁ, ସେଇ କଥାକୁ ଗାଳ୍ପିକ ଉପସ୍ଥାପନ କରିଛନ୍ତି। ଆଉ ଖୁବ ସୁନ୍ଦର ଭାବରେ ସେଇ ଗଳ୍ପରେ ଗାଳ୍ପିକ ଅନେକ ଗୁଡ଼ାଏ କଥା ପ୍ରକାଶ କରିଛନ୍ତି। ତାପରେ ଆଉ ଗୋଟେ ସୁନ୍ଦର ଗଳ୍ପ, 100 ବର୍ଷ ତଳ ଗଳ୍ପ, ଆପଣମାନେ ଭାବିପାରୁଥିବେ 100 ବର୍ଷ ତଳେ ଫକୀରମୋହନ କଣ ଭାବୁଥିଲେ ଆଉ ତାଙ୍କର ଗଳ୍ପରେ କେମିତି ସାମାଜିକତା ରହିଥିଲା। ତାଙ୍କର ସେ ଗଳ୍ପଟିର ନାଁ ହଉଛି ଧୂଳିଆ ବାବା। ଏବେ ଆମେ ଦେଖୁଛୁ ଯେ କେମିତି ବାବା ମାନେ, ଏବେ ସିନା ଆମେ ପ୍ରାୟ ଦିନ ଦେଖୁଛୁ ଯେ ସମ୍ବାଦପତ୍ର ତଥା ନ୍ୟୁଜ ଚ୍ୟାନେଲ ମାନଙ୍କରେ କେବଳ କରୋନା ରୋଗ ସମ୍ପର୍କରେ କହୁଛି, କିନ୍ତୁ ଏଇ କରୋନା ରୋଗ ପୂର୍ବରୁ କେବଳ ଗୋଟିଏ ଜିନିଷ ହଉଥିଲା, ବାବା ମାନେ ଧରା ପଡୁଥିଲେ ବିଭିନ୍ନ ଜାଗାରେ। ଯୋଉ ଭଣ୍ଡ ବାବା ମାନେ ଥିଲେ, ଯୋଉ ବଢିଆ କଥା କହିଛନ୍ତି, ବାବା ମାନେ ଭଣ୍ଡ ନଥାନ୍ତି, ଭଣ୍ଡ ଲୋକମାନେ ବାବାଜୀ ହୁଅନ୍ତି। ଯୋଉ ଲୋକମାନେ ଭଣ୍ଡ ଠକ ସେଇମାନେ ହିଁ ବାବାଜୀ ହୁଅନ୍ତି, ବାବାଜୀ ମାନେ ଭଣ୍ଡ ହୁଅନ୍ତି ନାହିଁ। ତ ସେ ଧୂଳିଆ ବାବାରେ କହୁଛନ୍ତି ଯେ କେମିତି ଗୋଟେ ଭଣ୍ଡ ବାବାଜୀ କଣ କରିଛନ୍ତି ନା, ଲୋକମାନଙ୍କୁ ଠକିଛନ୍ତି, ଲୋକମାନଙ୍କୁ ଠକିଛନ୍ତି, ତାଙ୍କୁ କେମିତି ଖରାପ ଦିଗକୁ ନିଜ ରୋଜଗାର ପାଇଁ ସେ କେମିତି ଦିଟା ଭାଇ ଭିତରେ ଝଗଡା କରିଛନ୍ତି। ଦିଟା ଭାଇ ଝଗଡା ହେଲେ ବହୁତ ଚାଲାକ, ସେ ବାବାଜୀ ବହୁତ ଚାଲାକ ଆଉ ଆମ ଲୋକମାନେ ବହୁତ ଧର୍ମଭୀରୁ। ତ ସେ ଯେତେବେଳେ ବାବାଜୀ କଣ କରନ୍ତି, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ କିମ୍ବା ଦିଟା ଭାଇ ଝଗଡା ହେଲେ, ଦି ଜଣ ଭାଇ ଝଗଡା ହେଲେ କିମ୍ବା ସ୍ୱାମୀ ସ୍ତ୍ରୀ ଝଗଡା ହେଲେ, ବାବାଜୀ କହୁଥିଲେ ଯେ ଯେ ମୋ ପାଖକୁ ଆସିବ ସେ ଜିତିବ। ଉଭୟ ପାର୍ଶ୍ୱ ଆସୁଥିଲେ, ସେ ସ୍ତ୍ରୀ ବି ଆସୁଥିଲା, ସ୍ୱାମୀ ବି ଆସୁଥିଲା, ଦିଟା ଯାକ ଭାଇ ବି ଆସୁଥିଲେ। ଦି ଜଣ ଯେତେବେଳେ ଆସୁଛନ୍ତି, ତ ଜଣେ 3000 ଟଙ୍କା ଦେଲା, ଜଣେ 5000 ଟଙ୍କା ବାବାଜୀଙ୍କୁ ଭେଟିଦେଲା, ତାହେଲେ ଆମେ ଭାବିବା 3000 ବାଲା ଜିତିବ? ନୁହଁ, ଯିଏ ନ୍ୟାୟରେ ଥାଏ ସେ ହିଁ ଜିତେ। ଖାଲି ବାବାଜୀ ଗୋଟେ ଜିନିଷ କହନ୍ତି, ମନେ କରାଯାଉ ସେ 5000 ଦେଇଥିଲେ, ବାବା ମୁଁ 3000 ଦେଇଥିଲି, ଆଉ ମୁଁ ମାନେ ସେ 5000 ବାଲା କହିବ ମୁଁ କେମିତି ହାରିଗଲି, ମୁଁ ତ ଅଧିକ ପଇସା ଦେଇଥିଲି। ସେତେବେଳେ ବାବା କହିବେ, ବାପା ତୋର ବିଶ୍ୱାସରେ ଟିକେ ଅଭାବ ରହିଯାଇଥିଲା, ତୁ ବୋଧ ହୁଏ ମୋତେ ପୁରା ବିଶ୍ୱାସ କରିପାରୁନଥିଲୁ, ତେଣୁ କରି ତୁ ହାରିଗଲୁ। କିନ୍ତୁ ସେ 5000 ବି ବାବାଙ୍କର, ସେ 3000 ବି ବାବାଙ୍କର, ଉଭୟ ପାର୍ଶ୍ୱର ଯାହା ପଇସା ପାଉଥିଲେ ସବୁ ହଉଥିଲା ବାବାଜୀଙ୍କର। ଦିନେ କଣ ହେଉଛି, ଗାଁରେ ଦିଟା ଭାଇ ଜମି ବାଡିକୁ ନେଇକିରି କଳହ କରିଛନ୍ତି। ତ ଗୋଟିଏ ଭାଇ, ସାନ ଭାଇ, ଆଗ ଆସିକିରି ବାବାଙ୍କର ଶରଣାପନ୍ନ ହେଇଯାଇଛି, ବଡ ଭାଇ କିନ୍ତୁ ବଡ ସମସ୍ୟା, ବଡ ଭାଇ ନ୍ୟାୟରେ ଅଛି, ସେ ଜିତି ଚେଷ୍ଟା କରୁଛନ୍ତି କେମିତି ବଡ ଭାଇ ତାଙ୍କ ପାଖକୁ ଆସିବ। ବହୁତ ଚେଷ୍ଟା କରୁଛନ୍ତି ବଡ ଭାଇ କେମିତି ତାଙ୍କ ପାଖକୁ ଆସିବ, ଲୋକମାନଙ୍କ ହାତରେ ତା ପାଖକୁ ଖବର ପଠେଇଛନ୍ତି, ତୁ ଦୁରିଆ ବାବା ପାଖକୁ ଯା ନହେଲେ ହାରିଯିବୁ। ଲୋକମାନେ ବହୁତ ପ୍ରକାର ତାକୁ ପ୍ରରୋଚନା ଦେଇଛନ୍ତି କେମିତି ସେ ଯିବ ଆଉ ଜିତିବ। ତ ସେ କିନ୍ତୁ ବଡ ଭାଇ ଗଲା ନାହିଁ, ଯେତେବେଳେ ଦୀର୍ଘ ଦିନ ଧରିକିରି ବଡ ଭାଇ ଗଲା ନାହିଁ, ଏପଟେ ଯୋଉ କେସର ତାରିଖ ଗୁଡିକ ନିକଟ ଆସିଲାନି, ବାବାଜୀ କହିଲେ କଣ ଗୋଟେ କରିବାକୁ ପଡିବ, କଣ ଗୋଟେ କରିବାକୁ ପଡିବ। ଆଉ ବାବାଜୀ ଗୋଟେ ପ୍ରଚାରଟେ କରିଦେଲେ ଯେ ତାଙ୍କର ଯଜ୍ଞ କୁଣ୍ଡରୁ ଅଗ୍ନିଦେବ ସ୍ୱୟଂ ପ୍ରକଟ ହଉଛନ୍ତି, ଆଉ ଯାହାକୁ ଯାହା ଆଶୀର୍ବାଦ ଦେବା କଥା ସେ ଦଉଛନ୍ତି, ସ୍ୱୟଂ ପ୍ରକଟ ହଉଛନ୍ତି। ଏଇ କଥାଟି ଯେମିତି ରାଷ୍ଟ୍ର ହେଇଗଲା, ବଡ ଭାଇ ମଧ୍ୟରେ ଟିକେ ସନ୍ଦେହ ଆସିଲା ଯେ ସାନ ତ ବାବାଜୀଙ୍କର ଶରଣାପନ୍ନ ହେଇଛି, ମୁଁ ହେଇ ନାହିଁ, କାଳେ ମୁଁ ହାରିଯିବି କି, ବାବାଜୀଙ୍କ ପାଖକୁ ଗଲେ ଭଲ ହୁଅନ୍ତା। ଭାବିକିରି ସେ ଯେତେବେଳେ ବାବାଜୀଙ୍କ ପାଖକୁ ଯାଇଛି, ବାବାଜୀ କହିଛନ୍ତି ଗୋଟେ ପୂଜା କରିବା ଯୋଉଥିରେ ଅଗ୍ନିଦେବ ପ୍ରକଟ ହେବେ ଆଉ ଆପଣଙ୍କୁ ଆଶୀର୍ବାଦ ଦେବେ। ସେଇଦିନ ଆସିଛି, ତାପରେ ନିର୍ଦ୍ଦିଷ୍ଟ ଦିନ ଅଗ୍ନିଦେବଙ୍କୁ ପୂଜା କରାଯାଇଛି, ଅଗ୍ନିଦେବଙ୍କୁ ପୂଜା କରାଯାଇଛି। ଆଉ ତଳେ ଯେତେବେଳେ ଅଗ୍ନିଦେବକୁ ଏମାନେ ପୂଜା କରୁଛନ୍ତି, ଅଗ୍ନିଦେବ ୟାର ଆଶାକୁ ପୂରଣ କର, ସେତେବେଳେ ଅଗ୍ନିଦେବ ଭିତରୁ କହୁଛନ୍ତି ହଁ ୟା ସେ ସଫଳ ହବ କିମ୍ବା ତା ଉପରେ ମୋର ଆଶୀର୍ବାଦ ଅଛି, କିଛି ଗୋଟେ ଆଶୀର୍ବାଦ ଦଉଥିଲେ। ତ କଣ ହେଇଛି, ସେ ଯଜ୍ଞ କୁଣ୍ଡ ତଳେ ଗୋଟେ ସୁଡଙ୍ଗ ହେଇଛି, ଆଉ ସେ ସୁଡଙ୍ଗ ଭିତରେ ଜଣେ ବ୍ୟକ୍ତି, ସେ ବାବାଙ୍କର ଗୋଟେ ଚେଲା ବା ଚାମଚା, ସେ ତଳେ ବସୁଥିଲା, ଆଉ ଯାହା ବାବାଜୀ ପଚାରୁଥିଲେ ସେ ତଳୁ ଉତ୍ତର। ତ ଯୋଉଦିନ ବଡ ଭାଇର ପୂଜା ହେବାର ଥିଲା, ସେଦିନ ସେମାନେ ବହୁତ ଖୁସି ହେଇଗଲେ, ଆମେ ଜିତିଗଲେ, ସେ ଆସିବା କଥା ନୁହଁ, ତାକୁ ଆମେ ନେଇ ଆସିଲେ, ଆମେ ଜିତିଗଲେ, ଜିତିଗଲେ ବୋଲି ଯେତେବେଳେ ଭାବିଛନ୍ତି, ଆଉ ସେମାନେ ଟିକେ ଅଧିକ ଚିଲମ ଟାଣି ଦେଇଛନ୍ତି। ଅଧିକ ଚିଲମ ଯେତେବେଳେ ଟାଣିଛନ୍ତି, ବାବା ବି ଦୁଲଉଛନ୍ତି, ଆଉ ତାଙ୍କର ଯୋଉ ତଳେ ବସିଛି ଯୋଉ ଚେଲାଟି ସେ ବି ଦୁଲେଇ କରୁଛି।
ବାବା ପୂଜା କରିଚାଲିଛନ୍ତି। ତାପରେ ବାବା ପଚାରିଲେ ଅଗ୍ନିଦେବ ୟାର କଣ ହବ, ୟାର ସମାଧାନ କୁହନ୍ତୁ। ଅଗ୍ନିଦେବ କିଛି କହିଲେ ନାହିଁ। ପୁଣି ପଚାରୁଛନ୍ତି ଅଗ୍ନିଦେବ କୁହନ୍ତୁ ୟାର ସମାଧାନ କଣ ହବ, ବି କିଛି କହିଲେ ନାହିଁ। ଦୁଳିଆ ବାବା ରାଗରେ କ୍ରୋଧରେ ସେ ଯଜ୍ଞକୁଣ୍ଡକୁ ଗୋଟିଏ ଲାତ ଯେମିତି ମାରିଛନ୍ତି, ଭିତରେ ଧୁମଧାମ କରି ଗଳି ପଡିଛନ୍ତି। ଆଉ ବହୁତ ଲୋକ ଆଉ ଏମିତି ଦେଖାଯାଇଛି ଯେମିତି ଦିଟା ଲୋକ କୁଣ୍ଡେଇ ହଉଛନ୍ତି, କୁଣ୍ଡା କୁଣ୍ଡେଇ ହଉଛନ୍ତି, ଦି ଜଣ ଆଲିଙ୍ଗନ କରୁଛନ୍ତି ପରସ୍ପରକୁ, ସେଇଭଳିଆ ଦେଖାଯାଇଛି। ଯେମିତି ସେଇଭଳିଆ ଦେଖାଯାଇଛି ଲୋକମାନେ ବହୁତ ଜୋରରେ ଘଣ୍ଟ ତାଳି ଶଙ୍ଖ ସବୁ ବଜେଇଛନ୍ତି, ଆରେ ଅଗ୍ନିଦେବ ଆମ ଦୁଳିଆ ବାବାକୁ କୁଣ୍ଡେଇ ପକଉଛନ୍ତି, ସ୍ୱୟଂ ପ୍ରକଟ ହେଇଛନ୍ତି ଆଉ ଦୁଳିଆ ବାବାକୁ କୁଣ୍ଡେଇ ପକଉଛନ୍ତି। କିନ୍ତୁ ସେ ଭିତରୁ ଯେତେବେଳେ ମଣିଷ ପୋଡ଼ା ମାଂସର ଗନ୍ଧ ଆସିଛି, ସମସ୍ତେ ପଳେଇ ଯାଇଛନ୍ତି। ତା ପରଦିନ ଯେତେବେଳେ ପୋଲିସ ଆସିକି ଦେଖିଛି, ଦିଟା ଶବ, ଗୋଟିଏ ହଉଛି ଦୁଳିଆ ବାବାର ଆଉ ଗୋଟେ ହଉଛି ତାଙ୍କର ଚେଲା। ତ ସେଇ ସମୟରୁ 100 ବର୍ଷ ଆଗରୁ ଫକୀର ମୋହନ ସେନାପତି ଆମକୁ ସଚେତନ କରିବା ପାଇଁ ଚାହୁଁଛନ୍ତି ଯେ ବାବା ମାନେ ଫୁଣ୍ଡ ଥାନ୍ତି, ଆଉ ତାଙ୍କ ପାଖକୁ ଏମିତି ଆଖି ବନ୍ଦ କରିକିରି ଯାଇକିରି ବିଶ୍ୱାସ କରିବା ଅନୁଚିତ, ବା ତାଙ୍କୁ ବିଶ୍ୱାସ କର ନାହିଁ। ଆମେ ଦେଖୁଛୁ ପ୍ରଥମ ଯୋଉ ଆମର ଗଳ୍ପ ସାହିତ୍ୟର, ସେଇ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବ ପଡିଛି, ଭାରତ ସ୍ୱାଧୀନତା ହେଇଛି ତାର ପ୍ରଭାବ ପଡିଛି, ତଥା ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ହେଲା ତାରି ପ୍ରଭାବ ମଧ୍ୟ ଦେଖାଯାଇଛି। ଏଇ ସମୟରେ ଆମେ ଦେଖୁଛୁ ସତ୍ୟବାଦୀ ଯୁଗର ଲେଖକମାନେ ସୁନ୍ଦର ଭାବରେ ଗଳ୍ପ ଗୁଡିକ ଲେଖିଛନ୍ତି, ଯେଉଁଥିରେ ଜାତୀୟବାଦୀ ଭାବନା ତଥା ଓଡ଼ିଆମାନଙ୍କ ସ୍ୱାଭିମାନର କଥା କୁହାଯାଇଛି। ଆମେ ଗୋଦାବରୀ ମହାପାତ୍ରଙ୍କ ଦେଖିବା ଏବେ ମଧ୍ୟ ବଞ୍ଚିଛି, ତାଙ୍କର ଗୋଟେ ସୁନ୍ଦର ଗଳ୍ପଟିଏ ଏବେ ମଧ୍ୟ ବଞ୍ଚିଛି। ସେଥିରେ ଗୋଟେ ଶିକ୍ଷିତ ଯୁବକ ଅଛି ବେଣୁଧର, ସେଇ ସମୟରେ ମରୁଡ଼ି ଆସିଛି, ଲୋକମାନେ ବହୁତ ପରିମାଣରେ ଖାଇବାକୁ ନ ପାଇ ଦୁର୍ଭିକ୍ଷର ଶିକାର ହେଇଛନ୍ତି। ତ ବେଣୁଧର ପାଠ ପଢିଛି ଶିକ୍ଷିତ ଯୁବକଟିଏ, ସେ ସବୁଦିନ ଯାଇକିରି ସେ ରିଲିଫ ପାଣ୍ଠି ସାମ୍ନାରେ ଛିଡ଼ା ହେଇଛି ଯେ ଯାଇକିରି ମୁଁ ହାତ ପତେଇବି ଆଉ ମାଗିବି, ଖାଇବାକୁ ମାଗିବି। ପ୍ରତ୍ୟେକ ଦିନ ଭାବିଛି ଆଜି ନ ଖାଇଲେ ମୁଁ ମରିଯିବି, ଆଜି ଯେମିତି ବି ହଉ ମୁଁ ଯାଇକି ସେଠି ହାତ ପତେଇବି। କିନ୍ତୁ ସେ ଗଛ ତଳେ ସକାଳୁ ସଞ୍ଜ ହେଇଯାଉଥିଲା, ସେ ତାର ସ୍ୱାଭିମାନ ବାଧା ଦଉଥିଲା। ତୁ ଗୋଟେ ପାଠ ପଢିଛୁ ଶିକ୍ଷିତ ଯୁବକଟିଏ, ତୁ ଗୋଟେ ଓଡ଼ିଆ ଜାତିର ସ୍ୱାଭିମାନ, ତୁ ଯାଇକିରି କେମିତି ସେଠି ହାତ ପତେଇ ପାରିବୁ। ଶେଷରେ ସେ ମରିଯାଇଛି ବରଂ, କିନ୍ତୁ ହାତ ପତେଇ ନାହିଁ। ତ ସେ ସ୍ୱାଭିମାନୀ ଚରିତ୍ର ସେଇଟା ଆମେ ଦେଖିବା ଗୋଦାବରୀଶ ମିଶ୍ର, ସୁରେନ୍ଦ୍ର ମହାନ୍ତି, ଏମିତି ଅନେକ ଗୁଡାଏ ଗାଳ୍ପିକ ଯୋଉମାନେ କି ସୁନ୍ଦର ଭାବରେ ବିଭିନ୍ନ ଚିନ୍ତାଧାରାର ପରିପ୍ରକାଶ ତାଙ୍କର ଗଳ୍ପ ମାନଙ୍କରେ। ଗର୍ବ ଅଛି ଭଗବାନ ମଲା ପରେ, ସେଇ ଧୂଳିଆ ବାବା ଅଛି ଗଳ୍ପଟି ସେଇଭଳିଆ ଅନୁଭବ ହୁଏ ତାକୁ ପଢିଲେ, ଯେ ଭଗବାନ ଆମେ ଦେଖୁଛୁ ଏଇ ବର୍ଷେ 2 ବର୍ଷ ତଳେ ଅନେକ ଗୁଡାଏ ବାବା ଯୋଉମାନେ କି ଧରା ପଡିଲେ ବା ଯୋଉମାନେ ଜୀବନ ଭୋଗ କଲେ, ତ ଗୋଟେ ଆମେ ଏବେ ବି ଆମ ସମାଜରେ ଏମିତି ଅନେକ ବାବା ଅଛନ୍ତି ଯୋଉମାନେ ନିଜକୁ ଭଗବାନର ଅବତାର ବୋଲି କହିଥାନ୍ତି। ତ ଜଣେ ଭଗବାନ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଗୋଟେ ଦୂରାରୋଗ୍ୟ ବ୍ୟାଧି ହେଇଛି, କ୍ୟାନ୍ସର ହେଇଛି, ତାଙ୍କୁ ବହୁତ କଷ୍ଟ ହଉଛି, କିନ୍ତୁ ସେ କଷ୍ଟକୁ ସାଧାରଣ ମଣିଷ ଯେମିତି ନିଜର କଷ୍ଟକୁ ପ୍ରକାଶ କରେ, କାନ୍ଦେ କିମ୍ବା ସେ ତାର କଷ୍ଟକୁ ପ୍ରକାଶ କରେ, ମୋତେ ବହୁତ କଷ୍ଟ ହଉଛି, ମୋତେ ବହୁତ ପୀଡା ହେଉଛି ବୋଲି କୁହେ, ଭଗବାନ କିନ୍ତୁ କହୁନଥିଲେ। କିନ୍ତୁ ଭକ୍ତମାନେ ଠିକ ଜାଣିପାରୁଥିଲେ ଯେ ଭଗବାନ ସମାଧିରେ କାହିଁକି ସବୁବେଳେ ଶୋଉଛନ୍ତି, କାହିଁକି ନା ତାଙ୍କୁ ବହୁତ କଷ୍ଟ ହଉଥିଲା। ଶେଷରେ ଦିନେ ସେ ଭଗବାନ ମରିଯାଇଛନ୍ତି, ଆଉ ସମସ୍ତଙ୍କ ଭିତରୁ ଜଣେ ଶିଷ୍ୟ ପୁଣି ବାହାରିଛି, ଆଉ ସେ କହୁଛି ଭଗବାନ ଆମର ଚାହୁଁନଥିଲେ ଆପଣମାନେ କାନ୍ଦନ୍ତୁ, ତେଣୁକରି ଆପଣମାନେ କାନ୍ଦନ୍ତୁ ନାହିଁ, ଓ ଆପଣମାନେ କଣ କରନ୍ତୁ ତାଙ୍କର ଯୋଉ ମାର୍ଗ ଥିଲା ତାକୁ ଆପଣମାନେ ଆଗେଇ ନିଅନ୍ତୁ। ତ ସେ ଭଗବାନ ମଲା ପରେ କଣ ଅବସ୍ଥା ହେଇଛି, ଆଉ ସେଇଠି ଗୋଟେ ଭୈରବୀ ଉଭାନ ହେଇଛି, ଆଉ ସେ କହୁଛି ଯେ ତମେ ମାନେ ଯେତେ ଦିନ ପର୍ଯ୍ୟନ୍ତ ଏଇ ରକ୍ତ ମାଂସଧାରୀ ମଣିଷ ମାନଙ୍କୁ ଭଗବାନ ବୋଲି ଭାବୁଥିବ, ସେତେ ଦିନ ପର୍ଯ୍ୟନ୍ତ ତୁମର ମୁକ୍ତି ନାହିଁ, ବା ତୁମେ ସେତେ ଦିନ ପର୍ଯ୍ୟନ୍ତ ପ୍ରକୃତ ଭଗବାନ ପାଖକୁ ପହଞ୍ଚି ପାରିବ ନାହିଁ। ଆମେ ଦେଖୁଛୁ ମନୋଜ ଦାସଙ୍କ ସୁନ୍ଦର ଗଳ୍ପ ଗୁଡିକ, ମୁଁ ମନୋଜ ଦାସଙ୍କୁ ଥରେ ସମ୍ବଲପୁର ଆସିଥିଲେ ସେ, ମୁଁ ତାଙ୍କୁ ସିଧାସଳଖ ଦେଖିଛି, ତାଙ୍କର ଗୋଟେ ଭାଷଣ ଶୁଣିଛି, ସେଥିରେ ସେ ଗୋଟେ ବହୁତ ସୁନ୍ଦର କଥା କହୁଥିଲେ ଯେ ଦିନ ଆସିବ ପୃଥିବୀରେ କୌଣସି ରୋଗ ନଥିବ, କେବଳ ଗୋଟିଏ ହିଁ ରୋଗ ଥିବ, ସେଟା ହେଲା ମାନସିକ ଅବସାଦ ବା ଡିପ୍ରେସନ ଯୋଉଟା କହୁଛୁ। ମଣିଷ ବହୁତ କିଛି ପାଇଲେ ବି ଡିପ୍ରେସନକୁ ପଳେଇବ ବା ମାନସିକ ଅବସାଦରେ ରହିବ, କିଛି ନ ପାଇଲେ ବି ମାନସିକ ଅବସାଦରେ ରହିବ। କିଛି ଲୋକ ନାହିଁ,
କିନ୍ତୁ ସେମାନେ ବି ଜୀବନ ବଞ୍ଚୁଛନ୍ତି। ଆଉ କିଛି ଲୋକ ଅଛନ୍ତି ଯୋଉମାନେ ତାଙ୍କର ଦିନକୁ ରୋଜଗାର ହଉଛି 2 ଲକ୍ଷ କି 3 ଲକ୍ଷ ଟଙ୍କା, ସେମାନେ ବି ରାତିରେ ଶୋଉନାହାନ୍ତି, କେମିତି ସକାଳ ହେଲେ 4 ଲକ୍ଷ ରୋଜଗାର ହବ, କେମିତି ତାଙ୍କ ରୋଜଗାର ଅଧିକ ବଢିବ, ଅଧିକ ପ୍ରାପ୍ତି କେମିତି ହବ ଆଉ ଜଣେ। କିନ୍ତୁ ଆମେ ଦେଖୁଛୁ ଗୋଟେ ରିକ୍ସାବାଲା, ଗୋଟେ ରିକ୍ସାବାଲା ଗଛ ତଳେ କୌଣସି ଚୋରି ହେବାର ସମ୍ଭାବନା ନାହିଁ, କୌଣସି କେହି ମାରିଦେବାର ସମ୍ଭାବନା ନାହିଁ, ସେ ଆରାମରେ ରିକ୍ସାରେ ତାର ଶୋଇ ପଡୁଛି। ତ ମନୋଜ ଦାସ କହୁଛନ୍ତି ଯେ ଦିନ ଆସିବ କେବଳ ଗୋଟିଏ ହିଁ ରୋଗ ଥିବ, ସେଟା ହେଲା ମାନସିକ ଅବସାଦ। ସେ ଗୋଟେ ଛୋଟିଆ କାହାଣୀ ମାଧ୍ୟମରେ ସେଇ ତାଙ୍କର ଭାବନାକୁ ପ୍ରକାଶ କରିଥିଲେ ଯେ ଗୋଟେ ଯୁବକଟିଏ କଣ ହେଇଛି କେ ଜାଣି ତା ମୁଣ୍ଡ ଟିକେ ବିଗିଡି ଯାଇଛି। ବିଗିଡି ଯାଇକିରି ସେ ଭାବୁଛି ଯେ ସେ ଜଣେ ରାଜା, ସବୁବେଳେ ତା ମନରେ ଗୋଟେ ଭାବନା ଆସିଛି ମୁଁ ଜଣେ ରାଜା। ସେ ଯେତେବେଳେ ଭାବୁଛି ମୁଁ ଜଣେ ରାଜା, ତା ସ୍ତ୍ରୀକୁ ସବୁବେଳେ କହୁଛି ମହାରାଣୀ ଆସନ୍ତୁ, ମହାରାଣୀ ଚା କପି ଦେବେ, ମହାରାଣୀ ଆପଣ ବସନ୍ତୁ, ମହାରାଣୀ ଆପଣଙ୍କୁ କଣ ଦରକାର, ସବୁବେଳେ ଏମିତି ଆପଣ ଆଜ୍ଞା କରିକି ମହାରାଣୀ କରିକି କଥା ହେଇଛି। ତାପରେ ସେ ଦେଖିଲେ ତାଙ୍କ ସ୍ୱାମୀ ପାଗଳ ହେଇଯାଇଛନ୍ତି, ତାଙ୍କୁ ନେଇକି ଡାକ୍ତରକୁ ଦେଖେଇଲେ, ଡାକ୍ତର ଔଷଧ ଦେଲେ, କିଛି ଦିନ ପରେ ସେ ପୁରାପୁରି ସୁସ୍ଥ ହେଇଗଲେ। ତା 2 ମାସ ପରେ ଏ 2 ଜଣ ସ୍ୱାମୀ ସ୍ତ୍ରୀ ପୁଣି ପହଞ୍ଚିଗଲେ, ଡାକ୍ତର କହିଲେ ବଢିଆ ଔଷଧ ଦିଆ ହେଇଥିଲା, ଭଲ କାମ ବି କରୁଥିଲା, ପୁଣି ଆପଣଙ୍କର ସ୍ୱାମୀଙ୍କର ମୁଣ୍ଡ ଦୋଷ ବାହାରିଲା କି? ଏଥର ସ୍ୱାମୀ କହୁଛନ୍ତି ନା ମୋର ନାହିଁ, ସ୍ତ୍ରୀର ବାହାରିଛି। ସ୍ତ୍ରୀର ବାହାରିଲା କେମିତି? ସେ କହୁଛନ୍ତି ମୁଁ ଯୋଉ ଏତେ ଦିନ ପର୍ଯ୍ୟନ୍ତ ତାକୁ ମହାରାଣୀ ବୋଲି ସମ୍ବୋଧନ କରୁଥିଲି, ଆପଣ ଆସନ୍ତୁ ବସନ୍ତୁ ଚା କପି ଦେବେ କି କହୁଥିଲି, ଏଇନେ ମୁଁ କହୁଛି ଏ ଚା କପି ଦେବୁ, ଏ ଚା କପି ଦେବୁ, ଗଲୁ ରୋଷେଇ କରିଦେବୁ, ଗଲୁ ବାଡ଼ି ଦେବୁ, ସେଇ ଜିନିଷଟି ସେ ହଜମ କରିପାରୁନାହାନ୍ତି। କିନ୍ତୁ ସେ ଯୋଉ ଅତ୍ୟଧିକ ସମ୍ମାନରୁ ହଠାତ୍ ସେ ତଳକୁ ଖସି ଆସିଛନ୍ତି, ସେଇଥିରେ ସେ ମାନସିକ ଅବସାଦରେ ରହୁଛନ୍ତି। ତ ମନୋଜ ଦାସ ବହୁତ ସୁନ୍ଦର କଥାଟିଏ କହିଥିଲେ ଯେ ଆମ ଦୁନିଆ ଏମିତି ହବ କେବଳ ଗୋଟିଏ ହିଁ ରୋଗ ଥିବ ସେତେବେଳକୁ, ସେଇଟା ହଉଛି ମାନସିକ ଅବସାଦ। ଏବେ ଆପଣ ମାନେ ଦେଖୁଛନ୍ତି ବି ସେଇ ସେଇ ଜିନିଷର ପ୍ରଭାବ ଆମେ ଦେଖିପାରୁଛୁ, ପ୍ରାୟ ଜଣ ମାନସିକ ଅବସାଦରେ ରହୁଛନ୍ତି। ମନୋଜ ଦାସଙ୍କ ଆକାଶ କଇଁଚ ଓ ତାଙ୍କର ଆଉ ଗୋଟେ ଲକ୍ଷ୍ମୀର ଅଭିସାର, ଗୋଟେ ସୁନ୍ଦର ଗଳ୍ପ କିଏ ଲକ୍ଷ୍ମୀର ଅଭିସାର, ଯୋଉଥିରେ ଖୁବ ସୁନ୍ଦର ଭାବରେ ସେ ଗୋଟେ ଶିଶୁ ମନସ୍ତତ୍ଵକୁ ପ୍ରକାଶ କରିଛନ୍ତି। ଶିଶୁଟିଏ କେମିତି ଭାବେ, ଆମେ ବି ହୁଏତ ଆମକୁ ଯେତେବେଳେ 7-8 ବର୍ଷ ହଉଥିଲେ ଆମେ ବି ସେଇଭଳିଆ ଭାବୁଥିଲେ, ଆମେ ବି ଭାବୁଥିଲେ ଯେ ଭଗବାନ ଗୋଟେ ଅପୂର୍ବ ଜିନିଷ, ସେ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରିଦେବେ, ମା ଗୋଟେ ସବୁଠାରୁ ମୋ ମା ମହାନ, ମୋ ମା କେବେ ମିଛ କୁହେ ନାହିଁ, ମୁଁ ଗୋଟେ ମାନେ ରାତାରାତି ଏମିତି ହେଇଯାଆନ୍ତା, ମୁଁ ବହୁତ କିଛି ପାଇଯାନ୍ତି, ମୋ ବାପା ବହୁତ କିଛି ପାଇଯାନ୍ତି, ଆମେ ଧନୀ ହେଇଯାଆନ୍ତୁ, ଏଇଭଳିଆ ଗୋଟେ ଭାବନା ଛୋଟ ଥିଲାବେଳକୁ ସମସ୍ତଙ୍କ ମନରେ ରହିଥାଏ। ତ ଲକ୍ଷ୍ମୀର ମନରେ ବି ଠାକୁରଙ୍କୁ ଦେଖିବା, ଯୋଉ ପଥରର ମୂର୍ତ୍ତି ଠାକୁରଙ୍କୁ ଦେଖିବା, ତାର ଗୋଟେ ପ୍ରବଳ ଇଚ୍ଛା ଜାଗ୍ରତ ହେଇଥିଲା। ସେ ବାରମ୍ବାର ସେ ଠାକୁରଙ୍କୁ ଦେଖିବା ପାଇଁ ଯାଇଛି, କିନ୍ତୁ ସେ ଯୋଉ ବୁଢା ମଣିଷ ଥିଲେ ଯେଉଁଥିପାଇଁ ସେ ସେଠିକୁ ଯାଇପାରି ନାହିଁ। ତ ଦିନେ ସେ ଦେଖିଛି ପଣ୍ଡିତେ ଶୋଇ ପଡିଛନ୍ତି, ଘୁଙ୍ଗୁଡି ମାରୁଛନ୍ତି, ତେଣୁ ସେ ଯିବା ପାଇଁ ଚେଷ୍ଟା କରୁଛି, ପାଦ ଚିପି ଚିପି ସେ ଠାକୁରଙ୍କ ପାଖକୁ ପହଞ୍ଚି ଯାଉଛି। ସେଠି ସେ ଠାକୁରଙ୍କୁ ଅନେକ କଥା କହୁଛି, ଠାକୁରଙ୍କୁ କହୁଛି ଠାକୁରେ ଗଣିତଟା ମତେ ବହୁତ କଷ୍ଟ ହଉଛି, ଆପଣ ଆମ ମାନଙ୍କୁ ବି ସମସ୍ତଙ୍କୁ ଗଣିତଟା ଠିକ କଷ୍ଟ ହଉଛି, ଯେତେବେଳେ ଆମେ ଛୋଟ ଥିଲେ ପଣିକିଆ ଏତେ ଗୁଡାଏ ମନେ ରଖିବା ଆମକୁ ବି କଷ୍ଟ ହଉଥିଲା। ତ ସେ କହୁଛି ଠାକୁରେ ଆପଣ କଣ ଗୋଟେ କରନ୍ତୁ, ସକାଳ ହେଲେ ଯେମିତି ସମସ୍ତେ ଗଣିତ ନାମକ ଜିନିଷ ହିଁ ଭୁଲିଯିବେ, ଗଣିତ ହିଁ କିଛି ନଥିବ। ପୁଣି ପରବର୍ତ୍ତୀ ସମୟରେ ସେ ନିଜେ କହୁଛି ଠାକୁରେ ଏମିତି କରିବନି, ମୁଁ ହୁଏତ ଭୁଲ ବୁଝୁ ଥାଇପାରେ, ଗଣିତର କିଛି ଲାଭ ବି ଥିବ, ଆପଣ ଏମିତି କରି ବସିବେନି ଠାକୁରେ। ସେ ଭାବୁଛି ମୁଁ କହିଦଉ ଦଉ ଦଉ ଠାକୁରେ ଦେୟା କହିଲେ, ସେ ଯାହା ବି ହଉ ଠାକୁରଙ୍କୁ ଅନେକ କଥା ଜଣେଇଛି, ଆଉ ଠାକୁରଙ୍କୁ କଦଳୀ ଗୋଟେ ରଖା ହେଇଛି, କଦଳୀ କେନ୍ଦା ଦିଏ ସେ ସେଠୁ କହୁଛି ଠାକୁରେ ଏତେ ଗୁଡାଏ କଦଳୀ ଖାଇଦେଲେ ଆପଣଙ୍କୁ ଥଣ୍ଡା ହେଇଯିବ, ମୁଁ ଏଥିରୁ 2ଟା ନେବି କହିଛି, 2ଟା ଖୋଲିଛି। ସେଇ ସମୟରେ ପଣ୍ଡିତଙ୍କର ଆଖି ଖୋଲି ଯାଇଛି, ଆଖି ଯେମିତି ଖୋଲି ଯାଇଛି ପଣ୍ଡିତେ ସେ 7-8 ବର୍ଷର ଗୋଟେ ଛୁଆଟିଏ ହାତରେ 2ଟା କଦଳୀ ଧରିଛି, ତାକୁ ଚୋର ଚୋର କହିକି ଗୋଡେଇଛନ୍ତି, ତାଙ୍କୁ ଗୋଡେଇବା ଦେଖିକିରି ଗାଁ ସାରା ବହୁତ ଲୋକ ତାକୁ ଗୋଡେଇବା ଆରମ୍ଭ କରିଦେଇଛନ୍ତି। ସେ ଯେମିତି ନଦୀ କୂଳରେ ପହଞ୍ଚିଛି, ନଦୀ ଭିତରକୁ ପ୍ରବେଶ କରିଛି, ଲକ୍ଷ୍ମୀର ବାପା ଦେଖିଲେ ଏତେ ଲୋକ କାହିଁ ରୁଣ୍ଡ ହେଇଛନ୍ତି, ଦେଖିଲେ ତାଙ୍କ ଝିଅ କଦଳୀ 2ଟା ହାତରେ ଧରିଛି, ଆଉ ବେକେ ପର୍ଯ୍ୟନ୍ତ ପାଣି ପର୍ଯ୍ୟନ୍ତ ପଶି ଯାଇଛି। ସେ ଗଲେ ଝିଅକୁ ଭିତରୁ ଉଠେଇ ଆଣିଲେ, ଆଉ କଦଳୀ 2ଟା ପଣ୍ଡିତଙ୍କ ହାତରେ ଦେଇଦେଲେ, ଆଉ ସେ ଲକ୍ଷ୍ମୀକୁ ଘରକୁ ନେଇଗଲେ। କିନ୍ତୁ ସେଇ ଦିନ ଠାରୁ ଲକ୍ଷ୍ମୀ ଆଉ କଥା କହି ନାହିଁ, ଲକ୍ଷ୍ମୀର କଥା କହିବା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। 2-3 ଦିନ ଜ୍ୱର ହେଲା ପରେ ଲକ୍ଷ୍ମୀ ସବୁଦିନ ପାଇଁ ଆଖି ବନ୍ଦ କରିଦେଇଛି।
ଲକ୍ଷ୍ମୀ ମରିଯାଇଛି। ଆଉ ଲକ୍ଷ୍ମୀର ମୃତ୍ୟୁବରଣ ପରେ ସେ ମନ୍ଦିର ପ୍ରାଙ୍ଗଣରେ ଯେଉଁମାନେ କି ମନ୍ଦିର ନିର୍ମାଣ ସମୟରେ ବଡ ବଡ ଲୋକମାନେ ମନ୍ଦିର ନିର୍ମାଣ ସମୟରେ ଅନେକ ଗୁଡ଼ାଏ ଟଙ୍କା ଆତ୍ମସାତ କରିଥିଲେ, ସେଇ ବ୍ୟକ୍ତିମାନେ କହୁଛନ୍ତି ଯେ ଠାକୁରେ ଅଛନ୍ତି, ଦେଖିଲ କଦଳୀ ଚୋରକୁ ଠାକୁରେ ଦଣ୍ଡ ଦେଲେ। 7-8 ବର୍ଷର ଗୋଟେ ନିରୀହ ବାଳିକାଟିଏ ଭୋଗ ହିସାବରେ 2ଟା କଦଳୀ ନେଇ ଯାଇଛି, ତାକୁ ସେମାନେ କହୁଛନ୍ତି ଯେ ଦେଖିଲ ଠାକୁରେ କେମିତି ଦଣ୍ଡ ଦେଲେ। କିନ୍ତୁ ପଣ୍ଡିତେ ଅନୁଭବ କଲେ ସେଇ ସମୟ ଠାରୁ ଠାକୁରେ ଆଉ ନାହାନ୍ତି, ଠାକୁରେ ସମ୍ପୂର୍ଣ୍ଣ ରୂପରେ ଛାଡ଼ିକିରି ପଳେଇଗଲେ, ଆଉ ଠାକୁରେ ମନ୍ଦିରରେ ନାହାନ୍ତି ଭଳିଆ ତାଙ୍କୁ ଅନୁଭବ ହେଲା। ଆଉ ଅବଶିଷ୍ଟ ଯେତିକି ଦିନ ପଣ୍ଡିତେ ବଞ୍ଚିଲେ କେବଳ ଗୋଟିଏ ଜିନିଷ ହିଁ ତାଙ୍କ ମନରେ କାମନା ଥିଲା ଯେ ହେ ଭଗବାନ, ପରବର୍ତ୍ତୀ ଜୀବନ ପରବର୍ତ୍ତୀ ଜନ୍ମରେ ଯଦି ମୋତେ ମଣିଷ ଜନ୍ମ ଦେବୁ, ମୋତେ ଜିହ୍ୱାହୀନ କରିକି ଜନ୍ମ ଦେବୁ, ଯେମିତି ମୁଁ କିଛି କଥା ନ କହେ, କାହିଁକି ନା ମୁଁ ହିଁ ଚୋର ବୋଲି ଲକ୍ଷ୍ମୀକୁ କହିଲି, ଯାହାଫଳରେ ଲକ୍ଷ୍ମୀର ମୃତ୍ୟୁ ହେଲା। ଗୋଟେ ଛୋଟ ବାଳିକାର ମାନସିକତା ମୁଁ ବୁଝିପାରିଲି ନାହିଁ। ଭଗବାନ ମୋତେ ତୁ ଜିହ୍ୱାହୀନ କରିକି ଜନ୍ମ ଦେବୁ ଅବଶିଷ୍ଟ ଜୀବନରେ, ସେ ଗୋଟେ ହିଁ କାମନା ସେ ଭଗବାନଙ୍କ ପାଖରେ ରଖିଲେ। କେତେ ସୁନ୍ଦର ଭାବରେ ଗୋଟେ ବାଳିକାର ମନସ୍ତତ୍ଵ, ଗୋଟିଏ ପଶ୍ଚାତାପ କରୁଥିବା ପ୍ରାଣୀ ମଣିଷର ମନସ୍ତତ୍ଵ ଗାଳିପିକ ଏଠାରେ ପ୍ରକାଶ କରିଛନ୍ତି। ତାପରେ ଯେତେବେଳେ ଆମେ ଆଧୁନିକ ଯୁଗର ଗଳ୍ପ ଗୁଡିକ ଦେଖୁଛୁ, ପ୍ରାୟ ନାରୀ ମନସ୍ତତ୍ଵ ଉପରେ ନେଇକି ନାରୀକୁ ନେଇକିରି ଲେଖା ହେଇଛି ସେ ଗଳ୍ପ ଗୁଡିକ, ତ ଏଇସବୁ ଗଳ୍ପ ଆମର ବିଷୟବସ୍ତୁରେ କିନ୍ତୁ ରହିଛି 3ଟି ଗଳ୍ପ। ଗୋଟେ ହଉଛି ଆମର ବୁଢା ସଂଘାରୀ ଲକ୍ଷ୍ମୀକାନ୍ତ ମହାପାତ୍ର, ମାଗୁଣୀର ଶଗଡ଼ ଗୋଦାବରୀଶ ମହାପାତ୍ର, ଓ ଶିକାର ଭଗବତୀ ଜନ ପାଣିଗ୍ରାହୀ। ଏଇ 3ଟି ଗଳ୍ପ ମଧ୍ୟରେ ଆମେ ଦେଖିବା ସେଇ ସାମାଜିକତା ବା ସେଇ ସମାଜର ଚିତ୍ର, ମନସ୍ତାତ୍ତ୍ୱିକ ଚିତ୍ର ତଥା ନିରୀହ ଓ ସରଳ ମଣିଷ ମାନଙ୍କର ଚିତ୍ର। ଆମେ ଯେତେବେଳେ ବୁଢା ସଂଖ୍ୟାରେ ଦେଖୁଛେ ଲକ୍ଷ୍ମୀକାନ୍ତ ମହାପାତ୍ର ଏଇ ଗଳ୍ପରେ ଖୁବ ସୁନ୍ଦର ଭାବରେ ସେ ଲେଖୁଛନ୍ତି ଯେ କେମିତି ଗୋଟେ ବୁଢା ସଂଖାରୀଟିଏ, ସଂଖାରୀ ମାନେ ଯେ ଶଙ୍ଖ ଗଡ଼େ, ଯୋଉଟାକି ଆମ ବିବାହିତ ନାରୀମାନଙ୍କର ଗୋଟେ ପ୍ରତୀକ, ଶଙ୍ଖା ପିନ୍ଧିବା ହଉଛି ବିବାହିତା ନାରୀମାନଙ୍କର ଗୋଟେ ପ୍ରତୀକ, ସେମାନେ ଶଙ୍ଖା ଧାରଣ କରନ୍ତି ଯେତେବେଳେ ସେମାନେ ବିବାହ କରିଥାନ୍ତି। ତ ଜଣେ ବୁଢା ଶଙ୍ଖାରୀଟିଏ, ଗୋଟେ ବୁଢା ଲୋକଟିଏ, ସେ ଶଙ୍ଖା ବିକ୍ରି କରିବା ପାଇଁ ଗାଁ ଗାଁ ବୁଲେ। ଆପଣ ମାନେ ଆମର ଯୋଉ ପାଠ୍ୟ ପୁସ୍ତକ ରହିଛି ତା ମଧ୍ୟରେ ଏଇ ଗଳ୍ପ ଗୁଡିକର ଯୋଉ ପାଠଟି ପାଇଯିବେ। ତ ସେ ବୁଢା ଶଙ୍ଖାରୀଟି ଗାଁ ଗାଁ ବୁଲି ଶଙ୍ଖା ବିକ୍ରି କରେ। ଦିନେ ସେ ଗୋଟେ ଧନୀ ଘରର ବୋହୁ, ଗୋଟେ ଜମିଦାର ଘରର ବୋହୁ ପାଖକୁ ଆସିଛି। ସେ ବୋହୁର ବହୁତ ଇଚ୍ଛା, ନୂଆ ନୂଆ ବାହା ହେଇଛି, ନୂଆ ନୂଆ ବାହା ହେଲେ ଚୁଡି ଶଙ୍ଖା ପ୍ରତି ବହୁତ ଆଗ୍ରହ ଥାଏ। ତ ସେ ତା ଦାସୀକୁ କହିଛି, ଆଉ ଡାକ ବୁଢାକୁ କି କି ଶଙ୍ଖା ରଖିଛି ଦେଖିବା। ସେ ଆସିଛି ବୁଢା, ବୁଢା ଯେମିତି ଆସିଛି ସେ ଝିଅଟି ବୋହୁଟି ସେଇ ସମୟର ଯୋଉ ଗାଳ୍ପି କହିଥିଲେ ସେଇ ସମୟର ଯୋଉ ଥିଲା ସମାଜର ନାରୀମାନଙ୍କ ପ୍ରତି ଯୋଉ ବ୍ୟବହାର ଥିଲା ବା ନାରୀମାନେ ଯୋଉ ପରଦା ପ୍ରଥାରେ ରହୁଥିଲେ, ବୋହୁଟି ଏତେ ବଡ ଓଢ଼ଣା ଦେଇଛି, ଆଉ ଭିତରେ ଅଛି ବୁଢା ଲୋକଟିଏ, ବଳ ବୟସ ନାହିଁ। ସେଇ ଲୋକକୁ ଭିତରୁ କଥା ହଉଛି ଯେ କି ଦାସୀକୁ କହୁଛି, ଦାସୀ ପଚାର କି ଶଙ୍ଖା ରଖିଛୁ। ତ ବୁଢା ସେଠୁ କହୁଛି, ମୁଁ ତାଙ୍କ ଝିଅ, ମୁଁ ତାଙ୍କ ବାପା ଭଳିଆ, ମୋ ମା ଭଳିଆ, ସେ ମତେ କଣ ଲାଜ କରୁଛି, ଆସୁନୁ ନିଜେ ଶଙ୍ଖା ଦେଖିଦେବୁ ଦେଖିଛି। ଆଉ ସେ କହିଛି ଏଇ ଶଙ୍ଖା ଗୁଡିକରୁ ଗୋଟିଏ ଶଙ୍ଖା ହିଁ ସେ ପସନ୍ଦ କରୁଛି, ଆଉ ବାକି ସବୁ କହିଛି ମୋ ପାଇଁ ତୁମେ ଗୋଟେ ବରାତ କରିଛି ଆସମାନ ତାରା ଶଙ୍ଖା ଆଣିଦେବ। ବୁଢା କହିଛି ହଉ ଠିକ ଅଛି, ମୁଁ ତମ ପାଇଁ ଆସମାନ ତାରା ଶଙ୍ଖା ଗଢିଦେବି। ଆଉ ସେ ମୁଠାଏ ଶଙ୍ଖା ଦେଇଛି, ସେ ଶଙ୍ଖାକୁ ନିଜ ହାତରେ ସେ ପିନ୍ଧେଇ ଦେଇଛି, ବୁଢାଟି ନିଜ ହାତରେ ସେ ବୋହୁକୁ ପିନ୍ଧେଇ ଦେଇଛି। ତା ଭିତରେ ଯୋଉ ବୋହୁକୁ ପିନ୍ଧେଇଛି ଆଉ ବୋହୁକୁ ଯୋଉ ମା ବୋଲି ଡାକିଛି, ନୂଆ ବିବାହିତ ଗୋଟେ ସ୍ତ୍ରୀକୁ, ଗୋଟେ ମହିଳାକୁ ସେ ମା ବୋଲି ଡାକିଛି, ଆଉ ସେଥିରେ ଗୋଟେ ବାତ୍ସଲ୍ୟ ଭାବ, ଗୋଟେ ସ୍ନେହ ଭାବ ଜାଗ୍ରତ ହଉଛି। ସେଇ ନୂଆ ବୋହୁକୁ ଶଙ୍ଖା ନିଜ ହାତରେ ପିନ୍ଧେଇ ଦେଇଛି, ଆଉ ତାକୁ ଯେମିତି ଲାଗିଛି ସେ ନିଜ ଝିଅକୁ ପିନ୍ଧଉଛି। ଆଉ ସେଇ ସ୍ଥାନରେ ସେ କହୁଛି, ମତେ ଲାଜ କଣ, ଆଣ ମୁଁ ପିନ୍ଧେଇ ଦେବି, ପିନ୍ଧେଇ ଦେଇଛି। ଆଉ ଗୋଟେ ଶଙ୍ଖାରେ ତା ଠାରୁ ପଇସା ନେଇ ନାହିଁ, ମତେ ପୁରା ତୁ ପୁଅ କଲୁ ମା, ଆଉ ତୋ ଠାରୁ ପଇସା କଣ ନେବି, ପଇସା ନେଇ ନାହିଁ। ବୋହୁଟି ତାକୁ ଆସମାନ ତାରା ଶଙ୍ଖା ଗଢିବା ପାଇଁ କହିଦେଇଛି। ତା ପରବର୍ତ୍ତୀ ସମୟରେ ସେ ବୁଢା ପ୍ରାୟ 3-4 ଦିନରେ ଥରେ ଲେଖା ଶଙ୍ଖା ବିକ୍ରି କରିବା ପାଇଁ ଆସିଛି। ବୋହୁଟି ଦେଖିଛି ଶଙ୍ଖା, କିନ୍ତୁ ତାର ଯୋଉ ଶଙ୍ଖାରେ ବରାଦ ଥିଲା ବା ଯୋଉ ଶଙ୍ଖାରେ ତାର ବେଶୀ ଇଚ୍ଛା ଥିଲା, ସେ ଆସମାନ ତାରା ଶଙ୍ଖା ଆଣିବା ପାଇଁ କହିଛି। ଓ ବାରମ୍ବାର ଯେତେବେଳେ କହିଛି, ବୁଢା ଭାବିଛି ଝିଅଟିର ଆସମାନ ତାରା ଶଙ୍ଖାରେ ବହୁତ ଇଚ୍ଛା, ମୁଁ କଣ କରିବି, ଏଇ ରଜକୁ ମୁଁ ସେଇ ଶଙ୍ଖାଟି ନେଇକିରି ତା ପାଖକୁ
ରଜ ସମୟ ପର୍ଯ୍ୟନ୍ତ ବୁଢାର ତା ଦେହ ଖରାପ ହେଇଛି, ତାକୁ ଜ୍ଵର ହଉଛି, ତା ଦେହ ଜମାରୁ ଭଲ ନାହିଁ। ସେ କଣ କରୁଛି, ଦିନ ରାତି ବସିକିରି ସେଇ ଜିନିଷଟି ଗଡେଇଛି ନିଜ ହାତରେ। ବୁଢା ଲୋକଟିଏ ତାର ଏତେ ଦିନ ପର୍ଯ୍ୟନ୍ତ ଯେତିକି ପାରଦର୍ଶିତା ଥିଲା, ଯେତେ ତାର ଚେଷ୍ଟା ଥିଲା, ସେଇ ଫଳରେ ସେ କଣ କରୁଛି, ସୁନ୍ଦର ଶଙ୍ଖାଟିଏ ଗଢିଛି। ବହୁତ ସୁନ୍ଦର ଶଙ୍ଖା ଗଢିଛି, ଶଙ୍ଖାଟି ଦେଖିବାକୁ ବି ବହୁତ ସୁନ୍ଦର ହେଇଛି। ସେ ଶଙ୍ଖା ଧରିକି ସେ ଆସିଛି ସେ ବୋହୁ ପାଖକୁ, ଯୋଉ ବୋହୁଟି ଲାଲ ଟୁକୁ ଟୁକୁ ଚେହେରା, ତା ପାଦରେ ଅଳତା ଲାଗିଛି, ହାତରେ ଲାଲ ରଙ୍ଗର ଶଙ୍ଖା ପିନ୍ଧିଛି। ସେ ଭାବିଛି ଆଜି ବୋହୁଟି ଆହୁରି ସୁନ୍ଦର ଦେଖାଯାଉଥିବ, ଆହୁରି ଚୁଡ଼ି ପିନ୍ଧିଥିବ, ନୂଆ ଶଙ୍ଖା ବି ପିନ୍ଧିଥିବ, ମୁଁ ତ କିଛି ଦିନ ହେଲା ଆସିନି। ବୁଢା ପାଞ୍ଚ ଜାଗା ବସି ଉଠି ଆସିଛି, କାହିଁକି ନା ତା ଦେହ ବହୁତ ଦୁର୍ବଳ ଅଛି, କିନ୍ତୁ ବୋହୁଟି କହିଥିଲା ଆଉ ରଜ ଆସୁଛି, ତେଣୁକରି ସେ ଶଙ୍ଖାଟି ସେ ଧରିକିରି ଆସୁଛି। ବୁଢାଟି ପାଞ୍ଚ ଜାଗା ବସି ଉଠେଇକିରି ଆସିଛି, ପହଞ୍ଚିଛି। ପହଞ୍ଚିକି ଯେତେବେଳେ ତା ଶାଶୁକୁ କହୁଛି ଯେ ବୋହୁକୁ ଡାକ, ପ୍ରଥମେ ଦାସୀକୁ କହୁଛି ବୋହୁକୁ ଡାକ, ଦାସୀ ଯାଇକିରି ମାଙ୍କୁ କହିଲା, ମା ବୋହୁକୁ ଡାକୁଛି ଶଙ୍ଖାରି ବୁଢା। ମା କହିଲେ ବୋହୁ ତ ଆସିପାରିବନି, ମୁଁ ଯାଉଛି କହିଦେବି। ମା ଆସିକିରି କହିଲେ ନା ନା ସେ ଆସିବନି, ଆଉ ତମର ଶଙ୍ଖା ବି ଆମର ଦରକାର ନାହିଁ, ତମେ ଯାଅ। ସେ କହୁଛି ନାଇଁ ମା, ଏତେ ବାଟରୁ ଆସିଛି ଆଉ ଏତେ ଦିନରୁ ମାଟି ମୋର ମନେ ଇଚ୍ଛା କରିଥିଲା ଶଙ୍ଖାଟି, ମୁଁ ତାକୁ ଦେଇକିରି ଯିବି, ତମେ ଡାକ, ଯାହା ବି ହଉ ତମେ ଡାକ। ତାପରେ ଦାସୀ ହାତରେ ଶାଶୁ ମା ବୋହୁଟିକୁ ଡକେଇ ପଠେଇଛନ୍ତି। ଆଉ ବୁଢା ଦେଖିଛି ଯେ ଯୋଉ ଲାଲ ଟୁକୁ ଟୁକୁ ଚେହେରା, ଲାଲ ରଙ୍ଗର ଶାଢୀ, ଛମ୍ ଛମ୍ କରୁଥିବା ପାଉଁଜି, କିଛି ନାହିଁ, ଧଳା ରଙ୍ଗର ଗୋଟେ କନା ବା ଶାଢୀଟିଏ ଗୋଡେଇ ହେଇଛି ଦେହରେ, ଶ୍ରୀହୀନ ଲାଗୁଛି, ହାତ ଖାଲି, ଗୋଡ ଖାଲି, ମୁଣ୍ଡ ଖାଲି, ସବୁ ଖାଲି, ଶ୍ରୀହୀନ ଲାଗୁଛି, ସେ ବିଧବା ହେଇଯାଇଛି। ସେଇ ଜାଗାରେ ଗୋଟେ ବୁଢା ଶଙ୍ଖାରିଟିଏ ଯୋଉ ମୁଠାଏ ଶଙ୍ଖା ଧରିଥିଲା ସେ ଶଙ୍ଖାକୁ କଚାଡି ଦେଇଛି, ଆଉ ବହୁତ ଜୋରରେ ପାଟି କରିକି ଡକା ପକେଇ ସେ ପଳେଇ ଯାଇଛି। ଆଉ ଭଗବାନଙ୍କୁ କହୁଛି, ଭଗବାନ ଏଇ ଦୃଶ୍ୟ ଦେଖେଇବା ପାଇଁ ତମେ ମୋତେ ଏଠିକୁ ପଠେଇଲ, ମୁଁ ପାଞ୍ଚ ଜାଗା ଉଠି ବସି ଆସିଲି ମୋ ମାର ହସ ଟିକେ ଦେଖିବି ବୋଲି, କିନ୍ତୁ ଏଇ ଦୃଶ୍ୟ ତମେ ମୋତେ ଦେଖେଇଲ, କହିକି ସେ ଡକା ପକେଇ ରଡିକିରି ପଳେଇଛି। ଶାଶୁ ଆଉ ଦାସୀ ମଧ୍ୟ କାନ୍ଦି ପକେଇଛନ୍ତି, ବୋହୁଟି ଘର ଭିତରକୁ ପଳେଇ ଯାଇଛି। ତ ଗୋଟେ ଆକସ୍ମିକ ଭାବରେ ଏଇ ଗଳ୍ପର ବିଷୟବସ୍ତୁ ଆରମ୍ଭ ଓ ଅକସ୍ମାତ ଭାବରେ ଶେଷ ହେଇଯାଇଛି। ଆରମ୍ଭ ହେଇଛି ସେ ବୋହୁକୁ ଯୋଉ ଶଙ୍ଖା ବିକିବା ପାଇଁ ଆସିଛି ସେଇଠୁ, ବୋହୁ କୋଉଠୁ ଆସିଲା, କେମିତି ବାହାହେଲା, ଏଇସବୁ ଘଟଣା ଦରକାର ନାହିଁ। ମୁଁ ଯେମିତି କହୁଥିଲି କବାଟର ଛିଦ୍ର ଦେଇକିରି ଯେତିକି ଦେଖାଯିବ, ତ ତାର ଜୀବନର ସେତିକି ଘଟଣା ହିଁ ବର୍ଣ୍ଣନା କରୁଛନ୍ତି, ଯେ କେମିତି ଗୋଟେ ବୋହୁଟିଏ କୁ ଶଙ୍ଖା, ସେ ବୁଢାର ଯୋଉ ପ୍ରସଙ୍ଗ, ସେ ବୁଢା ଶଙ୍ଖା ବିକ୍ରି କରିବା ପାଇଁ ଆସିଛି ଓ ବିଧବା ବେଶ, ସେ ତାର ମନ ଲାଖି ଶଙ୍ଖା ଧରିକି ଆସିଛି। ବୁଢା ଆଜି ବହୁତ ଖୁସି ହେଇଛି, ମୋ ହାତରେ ମୋ ମାଆକୁ ଶଙ୍ଖା ବି ନେଇ, କିନ୍ତୁ ତାର ବିଧବା ବେଶ ଦେଖୁଛି। ସେଇ କରୁଣ ପରିଣତିରେ ଗାର୍ଭିକ ଗଳ୍ପର ପରିସମାପ୍ତି କରିଛନ୍ତି। ଆମର ଯୋଉ ଦ୍ୱିତୀୟ ଗଳ୍ପଟି ହଉଛି, ସେଇଟା ହଉଛି ଆଉ ଗୋଟେ ସୁନ୍ଦର ଗଳ୍ପ, ଯାହା ଯୋଉ ଗଳ୍ପର ଲେଖକ ହଉଛନ୍ତି ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ମାଗୁଣୀର ଶଗଡ। ଆମେ ଦେଖିଛୁ ଆମ ସମାଜରେ ଗୋଟେ ନୂଆ ଜିନିଷ ଆସିଲା ମାନେ ପୁରୁଣା ଜିନିଷ ବନ୍ଦ ହେଇଯିବ, ବା ପୁରୁଣା ଜିନିଷକୁ ଆଉ ଲୋକମାନେ ପସନ୍ଦ କରିବେ, ସେଟା ନୂତନତାକୁ ଗ୍ରହଣ କରିବା ଆମର ଧର୍ମ, ଆମେ ନୂତନତାକୁ ନିଶ୍ଚିତ ଭାବରେ ଗ୍ରହଣ କରିଥାଉ। ଆପଣମାନେ ଦେଖିଥିବେ ଦିନ ଥିଲା, ପ୍ରତ୍ୟେକ ହଷ୍ଟେଲରେ ହେଲା, ପ୍ରତ୍ୟେକ ଦୋକାନ ମାନଙ୍କରେ ହେଲା, ଗୋଟେ କଏନ୍ ବକ୍ସ ଥିଲା, କଏନ୍ଟିଏ ଗଳେଇବେ ଫୋନ୍ କରିବେ, ବହୁତ ଜାଗାରେ ଦେଖିବାକୁ ମିଳୁଥିଲା, ବସ୍ ଷ୍ଟପ୍ ହଉ, ରେଲୱେ ଷ୍ଟେସନ ହଉ, କୌଣସି ହଷ୍ଟେଲ ହଉ, ବହୁତ ଜାଗାରେ ସେଇ ଆମେ ଦେଖୁଥିଲେ, ଆମେ ଏସ୍ଟିଡି ପିସିଓ ଦେଖୁଥିଲେ, କିନ୍ତୁ ଆଜିକାଲି କିଛି ବି ନାହିଁ। ଆପଣଙ୍କୁ ଯଦି ଫୋନ୍ଟିଏ କରିବାର ଅଛି, କାହାରି ଫୋନ୍ ମାଗିବି ଓ ଫୋନ୍ କରିବି, ନଚେତ ଫୋନ୍ କରିବାର କୌଣସି ସୁବିଧା ବର୍ତ୍ତମାନ ନାହିଁ। ଯଦି ଆପଣଙ୍କର ଫୋନ୍ ଚୋରି ହେଇଯାଉଛି କିମ୍ବା ଆଉ କିଛି, ତାହେଲେ ଫୋନ୍ କରିବାର କିଛି ସୁବିଧା ଆପଣ ପାଇପାରିବେ ନାହିଁ, କାହିଁକି ନା ଫୋନ୍ର ରେଟ୍ଟି ଏତେ, ମୋବାଇଲ ଫୋନ୍ର ରେଟ୍ଟି ଏତେ କମ୍ ହେଇଗଲା ଯେ କେହି ବି ମୋବାଇଲ କିଣିପାରିବେ, ତ ଏସ୍ଟିଡି ପିସିଓକୁ କେହି ବି ଆଉ ଫୋନ୍ କରିବା ପାଇଁ ଗଲେ ନାହିଁ। ସେଇଭଳିଆ ଯେତେବେଳେ ସିନେମା ଆସିଲା, ଆମର ଯୋଉ ମଞ୍ଚ ନାଟକ ଥିଲା କିମ୍ବା ଯୋଉ ଦାସକାଠିଆ ପାଲା ଏଗୁଡ଼ିକ ଥିଲା, ତା ଉପରେ ବିଶେଷ ବହୁତ ଭାବରେ ପ୍ରଭାବ ପଡିଲା। ସେଗୁଡ଼ିକ ଯେତିକି ଦର୍ଶକ ପସନ୍ଦ କରୁଥିଲେ ସିନେମାକୁ ବେଶୀ କରେ, ତ ଯୋଉ ଜିନିଷ ନୂଆ ଆସୁଛି ସେଇ ଜିନିଷକୁ ଏବେ ଆପଣମାନେ ଦେଖିଥିବେ ଅନେକ ଗୁଡ଼ାଏ ସିନେମା ହଲ୍ ବନ୍ଦ କରୁଛି, କାହିଁକି ନା ତାଠୁ ମଧ୍ୟ ଉନ୍ନତ ଲୋକମାନେ ଦେଖିବା ପାଇଁ ଚାହୁଁଛନ୍ତି। ତ ସେଇ ଉନ୍ନତ ଆଡ଼କୁ ଗତି କରିବାର ଗୋଟେ ଗତି କରିଛି ଗୋଟେ ସମାଜ, ଆଉ ସେଥିରେ କେମିତି ପ୍ରଭାବ ପଡୁଛି ମାଗୁଣୀ ଉପରେ, ମାଗୁଣୀ ଗୋଟେ ଶଗଡ଼ିଆଟିଏ, ଯିଏକି ଶଗଡ଼ ମାଧ୍ୟମରେ ସେ କଣ କରେ, ରୋଜଗାର କରେ ବା ଜୀବିକା ନିର୍ବାହ କରେ।
ସେ ଲୋକଙ୍କୁ ବସ୍ ଷ୍ଟାଣ୍ଡରୁ ହେଲା, ରେଲୱେ ଷ୍ଟେସନରୁ ହେଲା, ବିଭିନ୍ନ ଜାଗାରୁ ସେ ଲୋକମାନଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥାନକୁ ପହଞ୍ଚେଇଥାଏ। ବାଟରେ ସେ ଅନେକ କଥା କହିବ, ପୁରାଣ କଥା କହିବ, ଇତିହାସର କଥା କହିବ, ଅନେକ ଗୁଡ଼ାଏ କଥା ସେ ରାସ୍ତାରେ ସେଇ ଦର୍ଶକ ମାନଙ୍କୁ, ତାର ଯୋଉ ଗ୍ରାହକ ମାନଙ୍କୁ ଯୋଉମାନେ ତାର ବସିଥିବେ ତା ଗାଡ଼ିରେ, ତାକୁ ସବୁ କହି କହି ଯିବ। ବେଶ ଭଲ ରୋଜଗାର ହେଇଯାଉଥିଲା ତାର, ବଳଦ ଦିଟା ଆଉ ସେ ଆରାମରେ ଖାଇବାକୁ ପାଇଯାଉଥିଲେ। ହଠାତ୍ ବସ୍ ଆସିଲା, ବସ୍ର ପ୍ରଚଳନ ହେଲା, ଯୋଉ ଜାଗାରେ ମାଗୁଣୀର ଶଗଡ ଛିଡ଼ା ହେଲା ସେଇଠି ବସ୍ ଛିଡ଼ା ହେଲା। ଲୋକମାନେ ବସ୍କୁ ବେଶି ପସନ୍ଦ କଲେ, ମାଗୁଣୀର ଶଗଡକୁ ପସନ୍ଦ କଲେ ନାହିଁ, କାହିଁକି ନା ବସ୍ଟି କମ୍ ସମୟ ଭିତରେ ଅଧିକ ଲୋକଙ୍କୁ ପହଞ୍ଚେଇ ଦେବ, ଶଗଡରେ ଯୋଉଟା ବେଶି ସମୟ ଲାଗୁଛି। ତ ସେଇ ବସ୍ ଚାଲିବା ଫଳରେ ମାଗୁଣୀର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେଇଗଲା। ଏମିତି ଶୋଚନୀୟ ହେଇଗଲା ଯେ ମାଗୁଣୀ ଖାଇବାକୁ ପାଇଲା ନାହିଁ, କିନ୍ତୁ କେତେ ସ୍ୱାଭିମାନୀ ଚରିତ୍ର ମାଗୁଣୀ, ସେ ସେଇ ଶଗଡ ଧରିକି ଛିଡ଼ା ହଉଥିଲା, ଦେଖିଲା ତାର ବଳଦ ମାନେ ବି ବହୁତ ଦୁର୍ବଳ ହେଇଗଲେଣି, ନ ଖାଇ ନ ପିଇ ସେମାନେ ମଧ୍ୟ ଦୁର୍ବଳ, ମାଗୁଣୀ ମଧ୍ୟ ଦୁର୍ବଳ। ଦିନେ ମାଗୁଣୀର ଶବ ତାଙ୍କ ଘରୁ ଉଦ୍ଧାର କରାଗଲା। ଶବଟି ତାର ଯୋଉଠି ପଡିଛି ତା ତଳେ ଗୋଟେ ପାଞ୍ଚଡ ବାଡ଼ି, ମାନେ ଗାଈ ବଳଦ ମାନଙ୍କୁ ଯୋଉଥିରେ ମାନେ ଆଗକୁ ଯିବା ପାଇଁ ପ୍ରେରଣା ଦିଆଯାଏ ସେଇ ବାଡ଼ିଟିଏ ତା ତଳେ ମିଳିଥିଲା। ସେ ମରିଯାଇଛି ଅଭାବରେ, ଅସୁବିଧାରେ, ଖାଇବାକୁ ନ ପାଇ ସେ ମରିଯାଇଛି, କିନ୍ତୁ ହାତ ପତେଇ ନାହିଁ, ସାମ୍ନାରେ ସେ ହାତ ପତେଇ ନାହିଁ। ବହୁତ କଷ୍ଟରେ ମାନେ କେତେ ଗୋଟେ ଗୋଟେ ମଣିଷର କାହାଣୀ ସେଠି ଗାଳ୍ପିକ ବର୍ଣ୍ଣନା କରୁଛନ୍ତି, ଯେ କି ରୋଜଗାର କରିକି ଖାଇବା ଶିଖିଛି। ଆପଣ ଏବେ ଦେଖୁଥିବେ, ବର୍ତ୍ତମାନ ମୁଁ ପ୍ରାୟ ଜାଗାରେ ଦେଖୁଛି ଭିକାରୀ ସଂଖ୍ୟା ବହୁତ ବଢିଗଲାଣି, ଭିକାରୀ ସଂଖ୍ୟା ଏତେ ପରିମାଣରେ ବଢିଗଲାଣି। ମୁଁ ଦିନେ ବସ୍ରେ ଦେଖୁଥିଲି ଗୋଟେ ଛୋଟ ଛୁଆଟିଏ, ବଢିଆ ଗୋଲ ମୋଟଲ ଦେଖାଯାଉଛି, ବଢିଆ ଦିଶୁଛି, ଗୋଟେ ସ୍କୁଲର ୟୁନିଫର୍ମ ପିନ୍ଧିକିରି ଭିକ ମାଗୁଛି। କାହିଁକି ନା ହୁଏତ ତା ମା ବାପା କହୁଥିବେ ଭିକ ମାଗିବା ପାଇଁ, କିମ୍ବା ସେ ନିଜେ ଯୋଉ କୁସଙ୍ଗରେ ପଡିକିରି ଭିକ ମାଗୁଥିବ, ସେ ପଇସାକୁ ନେଇକିରି ସେ କଣ ଗୋଟେ ଅସତ୍ ବ୍ୟବହାର କରିପାରେ। ହାତ ପତେଇବା ପାଇଁ ଆପଣ ମାନେ ପ୍ରତିଦିନ ଦେଖୁଥିବେ ଆପଣଙ୍କ ଘରକୁ ଭିକାରୀ ମାନେ ଆସୁଛନ୍ତି, ହାତ ଗୋଡ ସବୁ ଭଲ ଥିବ କିନ୍ତୁ କାମ କରିବେ ନାହିଁ, ହାତ ପତେଇ ଭିକ ମାଗି ଚଳିବେ। ତ ମାଗୁଣୀ କିନ୍ତୁ ପରିଶ୍ରମ କରିକି ଚଳିବା ଶିଖିଥିଲା, ସେ କେମିତି ନିଜେ ରୋଜଗାର କରିବ ଆଉ ଚଳିବ ସେଇ କଥା ଶିଖିଥିଲା। ଗାଳ୍ପିକଙ୍କର ଆମେ ପ୍ରାୟ ଗଳ୍ପ ଦେଖୁଛୁ ଯୋଉଥିରେ କି ସେଇ କଥା ଗୁଡିକ ବର୍ଣ୍ଣିତ, ବା ମଣିଷର ଯୋଉ ଭାବନା, ଯୋଉ ଚିନ୍ତନ, ତାଙ୍କର ଗୋଟେ ବହୁତ ସୁନ୍ଦର ଗଳ୍ପ ଅଛି ନୀଳମାଷ୍ଟ୍ରାଣୀ, ଆପଣ ମାନେ ପ୍ରାୟ ପଢିଥିବେ ନୀଳମାଷ୍ଟ୍ରାଣୀ। ଗୋଟେ ନାରୀ ବିଧବା ବିବାହ କଥା, ଯୋଉ ବାଲ୍ୟ ବିବାହ କଥା, ଆଉ ନାରୀମାନଙ୍କର ପରିସ୍ଥିତି ସମାଜରେ କଣ ରହିଛି, ସେ ସବୁ ସମ୍ପର୍କରେ ଏଇ ଗଳ୍ପରେ ଗାଳ୍ପିକ ଉପସ୍ଥାପନ କରିଛନ୍ତି। ନୀଳ ବା ନୀଳମାଷ୍ଟ୍ରାଣୀ ଗୋଟେ ବ୍ରାହ୍ମଣ ଘରର ଝିଅଟିଏ, ଯେମିତି ତାର ଟିକେ ବୟସ ହେଇଯାଇଛି, ବାପା ତାକୁ ବାହା କରିଦେଇଛନ୍ତି, ସେତେବେଳକୁ ନାରୀ ଶିକ୍ଷା ନୂଆ ନୂଆ ଆରମ୍ଭ ହଉଛି, ବାପା ତାକୁ ବାହା କରିଦେଇଛନ୍ତି। ବାହାଘର କଣ ଜାଣିବା ଆଗରୁ ନୀଳ କଣ ହେଇଛି, ବିଧବା ହେଇଯାଇଛି। ଯେତେବେଳେ ସେ ବିଧବା ହେଇଯାଇଛି, ତା ଶାଶୁଘର ଲୋକ ତାକୁ ତା ବାପା ପାଖକୁ ପଠାଇ ଦେଇଛନ୍ତି, ବାପା ପାଖକୁ ଆସିଛି। ଆସିଲା ପରେ ନୀଳ କଣ କରୁଛି, ଆସିକିରି ସେ ଦେଖିଛି ଯେ ତା ବାପା ବିଧବା, ବ୍ରାହ୍ମଣ ଘର ଝିଅ, ପ୍ରଥମ କଥା ବ୍ରାହ୍ମଣ ଘର ଝିଅ, ଦ୍ୱିତୀୟ କଥା ହଉଛି ବିଧବାଟିଏ। ତ ବିଧବାଟିଏ କେମିତି ସମାଜରେ ଚଳିବ, ବାପା ଭାବିଲେ ଝିଅକୁ ଟିକେ ପାଠ ପଢେଇ ଦିଏ, ଯଦି ପାଠ ପଢେଇ ଦେଲି ତାହେଲେ ଅବଶିଷ୍ଟ ଜୀବନ ସେ ହୁଏତ କୋଉଠି ଚାକିରି କରିକିରି ବଞ୍ଚିଯିବ। ବାପା ତାକୁ ପାଠ ପଢେଇ ଦେଇଛନ୍ତି। ବାପା ପାଠ ପଢେଇଲା ପରେ ସେ କଣ କରିଛି, ପାଠ ପଢିଛି ଗାଁର ଗୋଟେ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ହେଇଛି, ନୀଳ ଠାରୁ ସେ ହେଇଯାଇଛି ନୀଳ ମାଷ୍ଟ୍ରାଣୀ, ବୟସ ମାତ୍ର ବହୁତ କମ ବୟସ। ସେ କମ ବୟସରେ ତା ବାପା ଚାଲି ଯାଇଛନ୍ତି, ସେ ଭାଇକୁ ପାଠ ପଢି ମଣିଷ କରିଛି। ଆଉ ଦିନେ ହଠାତ କମ ବୟସରେ ଅଛି, ହଠାତ ତା ମନ ଭିତରେ ମଦନା ସେଠୀ, ମାନେ ଇଏ ବ୍ରାହ୍ମଣ, ସେ ସମୟର ସମାଜର କଥା କହୁଛି, ଇଏ ବ୍ରାହ୍ମଣ ସେ ଗୋଟେ ଜାତିର ଗୋଟେ ପସନ୍ଦ କରିଛି, କେବଳ ପସନ୍ଦ କରି ନାହିଁ ତା ସହିତ ସେ ପଳାୟନ କରିଛି। ପଳାୟନ କଲା ପରେ ସେ ଯୋଉ ଗାଁରେ ମାଷ୍ଟ୍ରାଣୀ ଥିଲା ସେଇ ଗାଁରେ ସେ ମଇଳା ଲୁଗା ଲୋକଙ୍କର ବୋଝେଇ କରି ସେ ବୁଲିଛି, ଯାଇଛି ଘାଟକୁ ଯାଇଛି ଲୁଗା ସଫା କରିଛି, ତା ସ୍ୱାମୀ ମଦ ପିଇଛି, ତାକୁ ମାରିଛି, ଆଉ ଶେଷରେ ସେ ଗୋଟିଏ କଥା ଭାବୁଛି ଯେ ତା ଜୀବନରେ ସେ କଣ କଲା, ମାନେ କେମିତି ଜୀବନଟିଏ ବଞ୍ଚୁଥିଲା ଆଉ ଏବେ କେମିତି ଜୀବନଟିଏ ବଞ୍ଚୁଛି। ସେଇ
ଅଳ୍ପ ବୟସର ଝିଅଟିଏ ଯେ କି ଗୋଟେ ପୁରୁଷର ପ୍ରେମରେ ପଡିଯାଇଛି ଆଉ ତାକୁ ଭଲ ପାଇ ତା ସହିତ ବିବାହ କରିଛି। ତ ସେଇ ପୁରୁଷର ପାଇଁ ସେ ଘର ଛାଡି ଦେଇଛି, ଜାତି ଛାଡି ଦେଇଛି, ନିଜ ପରିବାର ଛାଡି ଦେଇଛି, କିନ୍ତୁ ଶେଷରେ ଦୁଃଖ ହିଁ ଭୋଗ କରିଛି। ତ ଗୋଟେ ନୀଳ ଯେ କି ଦିନେ ମାଷ୍ଟ୍ରାଣୀ ଥିଲା ଆଜି ଧୋବଣୀ, ନୀଳ ମାଷ୍ଟ୍ରାଣୀ ଆଜି ନୀଳ ଧୋବଣୀ, ତାର ଯୋଉ ଜୀବନର ଯୋଉ ଆଡକୁ ଗତି ଯାଇଛି ସେଇ କଥାକୁ ଗାଳ୍ପିକ ଖୁବ ସୁନ୍ଦର ଭାବରେ ତାଙ୍କ ନୀଳ ମାଷ୍ଟ୍ରାଣୀ ଗଳ୍ପରେ ପ୍ରକାଶ କରିଛନ୍ତି। ଯେମିତି ସେ ମାଗୁଣୀ ଶରଣରେ ମାଗୁଣୀର ମାନସିକ ଅବସ୍ଥା କଥା ବର୍ଣ୍ଣନା କରୁଛନ୍ତି। ମାଗୁଣୀ ମରିଯାଇଛି, ସହର ସାରା କଲିକୋଟ ସାରା ପ୍ରଚାର ହେଇଛି ମାଗୁଣୀ ମରିଗଲା, କିନ୍ତୁ ସେ ମାଗୁଣୀ ଯୋଉ ମରିଗଲା ମାଗୁଣୀ, ସେ ମାଗୁଣୀ ଏତେ ଚହଳ କାହିଁକି ସୃଷ୍ଟି କଲା? କାହିଁକି ନା ସେ ସ୍ଵାଭିମାନୀ ଚରିତ୍ର ଥିଲା, ସେ ହାତ ପତେଇ ଭିକ ମାଗି ତା ଜୀବନଟି ନିର୍ବାହ କରି ନାହିଁ। ସେ ଚେଷ୍ଟା କରିଛି କେମିତି ସେ ନିଜେ ଦି ପଇସା ରୋଜଗାର କରିବ ଆଉ ନିଜେ ଓ ତା ବଳଦ ମାନଙ୍କୁ ଖାଇବାକୁ ଦେବ। ଆମର ଏଇ ପର୍ଯ୍ୟାୟର ଶେଷ ଗଳ୍ପ ହଉଛି ଶିକାର। ଶିକାର ନାଁଟି ଶୁଣିଲେ ଜଣାପଡୁଛି ଯେ ଏଥିରେ ପଶୁପକ୍ଷୀ ଶିକାର ବିଷୟରେ ଆଲୋଚନା କରାଯାଇଥାଏ। ଏଟା ହଉଛି ଭଗବତୀ ଚରଣ ପାଣିଗ୍ରାହୀଙ୍କ ଗୋଟେ ସୁନ୍ଦର ଗଳ୍ପଟି, ଯୋଉଥିରେ ସରଳ ନିରୀହ ମଣିଷ ମାନଙ୍କ କଥା ବର୍ଣ୍ଣନା କରାଯାଇଛି, ଯେ ଆଦିବାସୀ ମଣିଷ ମାନେ କେମିତି ସରଳ ନିରୀହ ଥାନ୍ତି। ଏମିତି ମଣିଷ ସେ ସମୟରେ ନୁହେଁ, ଆଜି ବି ଆମେ ଏମିତି ବହୁତ ଗୁଡାଏ ନିରୀହ ସରଳ ମଣିଷ ମାନଙ୍କୁ ଦେଖିବା, ଯୋଉମାନେ କୌଣସି ଛନ୍ଦ କପଟ ଯୋଉମାନଙ୍କ ମନରେ ନଥାଏ ବା ଯୋଉମାନେ କୌଣସି ପ୍ରକାର ଖରାପ ଚିନ୍ତା ଖରାପ ଭାବନା ରଖନ୍ତି ନାହିଁ। ଏଇ ଗଳ୍ପର ମୁଖ୍ୟ ଚରିତ୍ର ହଉଛି ଘିନୁଆ। ଘିନୁଆ ହଉଛି ସେ ଅଞ୍ଚଳର ଗୋଟେ ପ୍ରଖ୍ୟାତ ଶିକାରୀ, ସେ ଅନେକ ଗୁଡାଏ ଶିକାର କରିଛି ତଥା ସବୁବେଳେ ଯୋଉ ଜଙ୍ଗଲରେ ବୁଲୁଥିବା ଯୋଉ ହିଂସ୍ର ପ୍ରାଣୀ ମାନଙ୍କୁ ମାରି ଅନେକ ଥର ସେ ବକ୍ସିସ୍ ପାଇଛି, ଅନେକ ଥର ସେ ବକ୍ସିସ୍ ପାଇଛି, କମିଶନ ପାଇଛି ସେ, ଆଉ ସେ କମିଶନରୁ କିଛି ସେ ଅନ୍ୟମାନଙ୍କୁ ମଧ୍ୟ ଦେଇଛି। ତ ଦିନେ ସକାଳୁ ସକାଳୁ ସେ ପହଞ୍ଚି ଯାଇଛି ଗୋଟେ ଶିକାର ଧରି, ଗୋଟେ ମୁଣିରେ ଶିକାର ଗୋଟେ ମଣିଷ ମୁଣ୍ଡ ଧରିଛି, ଆଉ ସେ ଯାଇକିରି ସାହେବକୁ କହୁଛି, ସାହେବ ମୁଁ ଆଜି ଗୋଟେ ଅଦ୍ଭୁତ ଶିକାର ଆଣିଛି, ଆପଣ ଦେଖିଲେ ଖୁସି ହେଇଯିବେ। ସାହେବ କହିଲେ, ଆଚ୍ଛା ମୁଁ ଖୁସି ହେଇଯିବି, କଣ ଆଣିଛ ଦେଖିବା? ଯେତେବେଳେ ଖୋଲି ଦେଇଛି ଗୋଟେ ମଣିଷ ମୁଣ୍ଡ, ସଦ୍ୟଗଟା ମଣିଷ ମୁଣ୍ଡ, ରକ୍ତ ଝରୁଛି। ସାହେବ ଟିକେ ପଛକୁ ଘୁଞ୍ଚି ଯାଇଛନ୍ତି, ପୋଲିସକୁ ଖବର ଦେଇଛନ୍ତି, ପୋଲିସ ଆସିକି ତାକୁ ବାନ୍ଧିକିରି ନେଇଯାଇଛି। ପୋଲିସ ଆସିକିରି ତାକୁ ବାନ୍ଧିକିରି ନେଇଯାଇଛି ଆଉ ସେ ଯେତେବେଳେ ଲୋକଙ୍କୁ ପଚାରୁଛି ମୋର ବକ୍ସିସ୍ କୁଆଡେ ଗଲା, ମୁଁ କେବେ ଟଙ୍କା ପାଇବି, ସେଇ ସମୟରେ ତାକୁ ପୋଲିସ କର୍ମଚାରୀ କହୁଛନ୍ତି, ପାଇବୁ ରହ, ତୋର ଏଟା ବଡ ଧରଣର ନା ମଣିଷ ଶିକାର କରୁଛୁ, ବଡ ଧରଣର ତୁ ପଇସା ପାଇବୁ। ତ ସେ ଭାବୁଛି ଯେ କିଏ କୋଉଠି କାହାକୁ ନିର୍ଯାତନା କଲା, ସେ କେତେ ପାଇଲା, ମୁଁ ତ ଗୋଟେ ମଣିଷ ମାରିଛି ଯେ କି ମୋ ସ୍ତ୍ରୀକୁ ଅସତ ବ୍ୟବହାର କରୁଥିଲା, ମାନେ ୟାଠାରୁ ପଶୁ ନୁହଁ, କେହି ନୁହନ୍ତି, ଏ ଗୋଟେ ପଶୁ ଯେ କି ପର ସ୍ତ୍ରୀ ପ୍ରତି ଖରାପ ଦୃଷ୍ଟି ରଖୁଛି, ତ ଏଇ ଯୋଉ ପଶୁକୁ ମାରିଛି ଏଇଥିରେ ମୁଁ ବହୁତ ଟଙ୍କା ପାଇଲି। ମନେ ମନେ ଭାବୁଛି, ଶେଷ ଦିନ ଆସିଲା, ତାକୁ ଫାଶୀ ଦଣ୍ଡ ହେଲା। ଫାଶୀ ଦଣ୍ଡ ହେଲା ବେଳକୁ ଯେତେବେଳେ ତା ମୁହଁରେ କଲା କନା ଗଡଉଛନ୍ତି, ସେତେବେଳେ ବି ସେ କହୁଛି ମତେ ବୋଧେ ବହୁତ ଗୁଡାଏ ସ୍ୱର୍ଣ୍ଣ ମୁଦ୍ରା ଦେବେ, ତେଣୁକରି ମୋ ମୁଣ୍ଡରେ କଲା କନା ଉଡେଇ ଦଉଛନ୍ତି, ତାପରେ ମତେ ସେଟା ଦେବେ, କିନ୍ତୁ ହଠାତ୍ ଗୋଟେ ରସି ଆସିଛି, ତା ବେକରେ ଫାସ ହେଇଯାଇଛି ଆଉ ସେ ଛଟପଟ ହିଁ ମରିଯାଇଛି। ତ ଏଇ ଯୋଉ ଗୋଟେ ସରଳ ନିରୀହ ମଣିଷ ଯିଏ ପଶୁ ବୋଲି କାହାକୁ ଭାବେ, ଯେ ଖରାପ କାମ କରେ, ଯିଏ ଅସତ ପରସ୍ତ୍ରୀ ପ୍ରତି ଖରାପ ଦୃଷ୍ଟି ରଖେ, ଅନ୍ୟମାନଙ୍କ ପ୍ରତି ଅନ୍ୟାୟ କରେ, ଅତ୍ୟାଚାର କରେ, ସେ ତାକୁ ପଶୁ ବୋଲି ଭାବିଛି। ଯେମିତି ବାଘଟିଏ ମଣିଷକୁ ମାରିଦିଏ ସେଇଭଳିଆ ସେ ଭାବିଛି, ଏଇ ଯୋଉ ମଣିଷଟିଏ ମୋ ସ୍ତ୍ରୀକୁ ଖରାପ ବ୍ୟବହାର ଦେଖିଲା, ଇଏ ମଧ୍ୟ ପଶୁଠୁ ହୀନ, ତେଣୁକରି ତାକୁ ମାରିକିରି ସେ ଭାବୁଛି ମୁଁ ବହୁତ ଉପହାର ପାଇଲି, ମତେ ବହୁତ ବକ୍ସିସ୍ ମିଳିବ, ମତେ ଲୋକମାନେ ବହୁତ ପସନ୍ଦ କରିବେ, ମତେ ଯୋଉ ଆମର ସାହେବ ଅଛନ୍ତି ସାହେବ ଖୁସି ହେଇକିରି ମତେ ବହୁତ ଟଙ୍କା ଦେବେ, ଆଉ ମୃତ୍ୟୁ ପର୍ଯ୍ୟନ୍ତ ସେ ସେଇ ଜିନିଷ ଭାବୁଛି ଯେ ମୁଁ ବହୁତ ଟଙ୍କା ମୁଁ ପାଇବି। ଆମେ ଦେଖିଛୁ ଓଡ଼ିଆ ସାହିତ୍ୟରେ ଏଇ ଯୋଉ ଜୀବଜନ୍ତୁ ମାନଙ୍କୁ ନେଇକିରି ଅନେକ ଗୁଡାଏ ଗଳ୍ପ ରଚିତ ହେଇଛି, ମଣିଷର ଯୋଉ ମାନସିକତାକୁ ନେଇକିରି ଅନେକ ଗୁଡାଏ ଗଳ୍ପ ରଚିତ ହେଇଛି। ଆପଣ ମାନେ ପଢ଼ିଥିବେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଗୋଟେ ମାଂସର ବିଳାପ, ମାଂସର ବିଳାପ ଗଳ୍ପରେ ଗୋଟେ ହରିଣଟି ଅଛି, ଗୋଟେ କୁକୁରଟି ଅଛି, ଡୋରା ଓ ଜଲି, ଗୋଟେ ହରିଣ ଗୋଟେ କୁକୁର ଅଛନ୍ତି, ଆଉ ସେ ହରିଣ କୁକୁର ପରସ୍ପରର ବନ୍ଧୁ, ବହୁତ ବଢିଆ ସାଙ୍ଗ, ଆଉ ସେ ଉଭୟ ଯୋଉ ଜମିଦାର ସାହେବଙ୍କ ଝିଅର ଛୋଟିଆ ଝିଅଟି ଅଛି 5-6 ବର୍ଷର, ସେ ଝିଅ ସହିତ ସେମାନଙ୍କର ବହୁତ ବନ୍ଧୁତା,
ତାକୁ ହସେଇବା ପାଇଁ ଏମାନେ ବିଭିନ୍ନ ପ୍ରକାର ଅଭିନୟ କରନ୍ତି, ବହୁତ ଖୁସି। କିନ୍ତୁ ଯୋଉ ଜମିଦାର ସାହେବ ଅଛନ୍ତି, ସେ ଇଂରେଜ ମାନଙ୍କୁ ବା ତାଙ୍କ ପାଖକୁ ଯୋଉ ଅତିଥିମାନେ ଆସୁଥିଲେ ସେମାନଙ୍କୁ ନିରାଶ କରିବା ପାଇଁ ଚାହାନ୍ତି ନାହିଁ। ତ ଦିନେ କ'ଣ ହେଇଛି, ସେମାନେ ବଣକୁ ଶିକାର କରିବା ପାଇଁ ଯାଇଛନ୍ତି, ବଣରେ କିଛି ଶିକାର ପାଇଲେ ନାହିଁ। କିଛି ଶିକାର ଯେତେବେଳେ ପାଇଲେ ନାହିଁ, ଯୋଉ ପୋଲିସ କର୍ମଚାରୀ ବା ଯୋଉ ତାଙ୍କ ଘରକୁ ଯୋଉ ଅଧିକାରୀ ଆସିଥିଲେ, ସେ ଅଧିକାରୀ କହିଲେ ଆପଣଙ୍କର ତ ଗୋଟେ ହରିଣ ଅଛି, ତାକୁ ଯଦି ଆମେ କାଟି ଦିଅନ୍ତେ କହିଲା ବେଳକୁ ବି ଜମିଦାର ବାବୁ ବିରୋଧ କଲେ ନାହିଁ, କିନ୍ତୁ ଡୋରା ତାଙ୍କର କୁକୁର ବିରୋଧ କରିଛି। ସେ ଟାଣି ହେଇକିରି ପଳେଇ ଆସିଛି, ଆଉ ସେ ଯୋଉ ପୋଲିସ ଅଧିକାରୀ ଯେ ତାଙ୍କ ଘରକୁ ଆସିଛନ୍ତି ଅତିଥି ଭାବରେ, ତାଙ୍କ ଉପରକୁ ଝାପି ବସିଛି। ବହୁ କଷ୍ଟରେ ଡୋରାକୁ ବାନ୍ଧିକି ରଖିଛନ୍ତି, ତାପରେ ଜଲିକୁ କାଟିକିରି ଭୋଜି କରାହେଇଛି। କାଳେ ଅତିଥି ଖରାପ ଭାବିବେ, ତେଣୁକରି ଯୋଉ ଜମିଦାର ବାବୁ ରହିଛନ୍ତି ସେ ଜଲିର ମାଂସ ତରକାରୀ ଖାଇଛନ୍ତି, ତା ମାଂସକୁ ସେ ଖାଇଛନ୍ତି। କିନ୍ତୁ ଡୋରା ଗୋଟେ କୁକୁରଟିଏ, ଗୋଟେ ଜୀବଟିଏ, ତା ସାମ୍ନାରେ ଯେତେବେଳେ ଡୋରା ଜଲିର ମାଂସ ରଖାଇଛି, ସେ ଛୁଇଁ ନାହିଁ। କେତେ ମାନେ ମଣିଷ ପଶୁ ଭିତରେ ବି କେତେ ସ୍ନେହ ଥାଏ, ପଶୁ ଭିତରେ ବି କେତେ ତାର ଭିତରେ ମଧ୍ୟ ସ୍ନେହ ମମତା, ତା ଭିତରେ ମଧ୍ୟ ତା ସାଙ୍ଗକୁ ହରିବାର କେତେ ଦୁଃଖ ଅଛି, ଯେ ତା ସାମ୍ନାରେ ଯେତେବେଳେ ଜଲିର ମାଂସ ରଖାଇଛି ସେ ଖାଇ ନାହିଁ। ଆଉ ଯେତେବେଳେ ତାକୁ ଜବରଦସ୍ତି ଘରକୁ ନେଇ ଯାଇଛନ୍ତି, ସେମାନେ ସେଇଠୁ ଘରକୁ ଯାଇଛନ୍ତି, ଅନେକ ଥର ଡୋରା ଚେଷ୍ଟା କରିଛି ସେଠୁ ପଳେଇ ଆସି ତାକୁ 2-3 ଥର ସେଇ ଜଲିକୁ ଯୋଉ ଜାଗାରେ ହତ୍ୟା କରାହେଇଥିଲା ସେଇ ସ୍ଥାନରୁ ତାକୁ ନେଇକିରି ଯାଇଛ। କିନ୍ତୁ ଶେଷ ଥର କୁଆଡେ ଗଲା ଡୋରା ଆଉ ପାଇଲେ ନାହିଁ, କାହିଁକି ନା ସେ ବହୁତ ଲୋକ ଶୁଣିଛନ୍ତି ଯେ ସେ ଜଙ୍ଗଲ ଭିତରୁ ଗୋଟେ ଆତ୍ମଚିତ୍କାର ଶୁଭାଯାଏ, ସେଟା ଜଲିର ନା ଡୋରାର ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି, କିନ୍ତୁ ସେ ଭିତରୁ ଗୋଟେ ଆତ୍ମଚିତ୍କାର ଶୁଣାଯାଏ। ଏଇ ଗଳ୍ପ ମାଧ୍ୟମରେ ଗାଳ୍ପିକ କହିବାକୁ ଚାହୁଁଛନ୍ତି ଯେ କେମିତି କେମିତି ଭାବରେ ମଣିଷ ନିଜର ଯୋଉ ଯାହାର ବିବେକ ଅଛି, ଆମେ ଜାଣିଛୁ ମଣିଷ ହେଉଛି ପୃଥିବୀର ସବୁଠାରୁ ଶ୍ରେଷ୍ଠ ଜୀବ, ଯାହାର ବିବେକ ଅଛି, ଯାହାର ଭାବନା ଅଛି, ଯାହାର ବୁଦ୍ଧି ଅଛି, ଯାହାର କାମ କରିବାର କ୍ଷମତା ଅଛି, ଠିକ ଭାବରେ ଚିନ୍ତା କରିବାର ଶକ୍ତି ଅଛି, ତା ସାମ୍ନାରେ ସାମାନ୍ୟ ପଶୁଟିଏ ବଡ଼ ହେଇଗଲା। ସେ ନିଜର ଯୋଉ ପ୍ରତିପତ୍ତି, ନିଜର ପ୍ରତିଷ୍ଠାକୁ ରକ୍ଷା କରିବାକୁ ଯାଇ ସେ ସାହେବଙ୍କ ସହିତ ମିଶିକିରି ଏତେ ଦିନ ନିଜର ସନ୍ତାନ ଭଳିଆ, ଯେତେବେଳେ ଆମେ ଗୋଟେ ପଶୁଟିଏ ଘରେ ରଖୁଛୁ ନିଜ ସନ୍ତାନ ଭଳିଆ, ନିଜ ସନ୍ତାନ ଭଳିଆ ସେ ପଶୁକୁ ସେ ଆହାର ରୂପରେ ଗ୍ରହଣ କରିଛନ୍ତି। କାହିଁକି ନା ଅତିଥି ଖରାପ ଭାବେ, ଅତିଥି କାଳେ ଖରାପ ଭାବିବେ, ତେଣୁକରି ସେ ତାକୁ ସେ ଶିକାରକୁ ବା ସେ ମାଂସକୁ ସେ ଖାଇଛନ୍ତି। କିନ୍ତୁ ଡୋରା ଗୋଟେ କୁକୁରଟିଏ ସେ ଖାଇ ନାହିଁ, କାହିଁକି ନା ସେଟା ତା ସାଙ୍ଗ, ତା ବନ୍ଧୁର ମାଂସ, ତେଣୁକରି ସେ ଖାଇ ନାହିଁ। ଆଉ ସେ ଆଉ ଜମିଦାରଙ୍କ ପ୍ରକୋଷ୍ଠରେ ରହିବା ପାଇଁ ପସନ୍ଦ କରିନାହିଁ, ସେ ଜଙ୍ଗଲକୁ ପଳାୟନ କରିଛି। ଏଇ ଯୋଉ ନୀରବରେ ଗୋଟେ ପଶୁଟିଏ ପ୍ରତିବାଦ କରିଛି, ନୀରବରେ କରିଛି, ସେ ତ କାହାକୁ କିଛି ତା ମନର ଭାବନା ବା ମନର ଯୋଉ ଭାବ ରହିଛି ସେ କାହା ଆଗରେ ପ୍ରକାଶ କରିପାରିବ ନାହିଁ, ନୀରବରେ ସେ ସେଠୁ ଯୋଉ ପଳାୟନ କରିଛି, ଜମିଦାର ବାବୁଙ୍କ ମନରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ସୃଷ୍ଟି ହେଇଛି। ତାଙ୍କର ଯୋଉ ଅତିଥିଶାଳା ଥିଲା ତାକୁ ସେ ଧର୍ମଶାଳା କରିଦେଲେ, ତାଙ୍କର ଯୋଉ ତାଙ୍କ ଯୋଉ ପ୍ରକୋଷ୍ଠକୁ, ତାଙ୍କର ଯୋଉ କୋଠାଘରକୁ, ତାଙ୍କ ମହଲକୁ ଆଉ କେବେ ମାଂସ ପ୍ରବେଶ କରିନାହିଁ, ସେ ସବୁଦିନ ପାଇଁ ମାଂସ ଛାଡ଼ିଦେଲେ। କଣ ପାଇଁ ନା ତାଙ୍କ ଝିଅ ଯେତେବେଳେ ଖନେ ଖନେ ପଚାରୁଛି ବାପା ଜଲି କୁଆଡେ ଗଲା, ସେ ଝିଅକୁ ଉତ୍ତର ଦେବା ପାଖରେ ଉତ୍ତର ଦେବା ପାଇଁ କୌଣସି ବାକ୍ୟ ନଥିଲା ତାଙ୍କ ପାଖରେ, କଣ ଉତ୍ତର ଦେବେ ଝିଅକୁ ସେ ଭାବିପାରୁନଥିଲେ। ଆଉ ଡୋରାର ଯୋଉ ପଦକ୍ଷେପ, ଡୋରା ଘର ଛାଡି ପଳାୟନ କରିଛି, ସେ ପଦକ୍ଷେପରେ ସେ ସମ୍ପୂର୍ଣ୍ଣ ରୂପେ ସୁଖରି ଯାଇଛନ୍ତି ଓ ତାଙ୍କ ଘରକୁ ମାଛ ମାଂସ ପ୍ରବେଶ କରିନାହିଁ। ଏଣିକି ସେ ସମାଜ ସେବାରେ ତାଙ୍କ ଯୋଉ ଅତିଥିଶାଳା ଥିଲା ସେଥିରେ ଅତିଥିମାନଙ୍କୁ ରଖିକିରି ତାଙ୍କର ଅଭ୍ୟର୍ଥନା କରିନାହାନ୍ତି, ସେଟା ଧର୍ମଶାଳା କରିକି ସେ ଗରିବମାନଙ୍କୁ ସେଠି ଭୋଜନ ଦେଇଛନ୍ତି। ତ ଗୋଟେ ମଣିଷକୁ ଗୋଟେ ପଶୁଟିଏ ପରିବର୍ତ୍ତନ କରିଦିଏ, କେମିତି ଭାବରେ ପରିବର୍ତ୍ତନ କରିଦିଏ ଆମେ ସେଇଟା ବି ଗଳ୍ପ ମାଧ୍ୟମରେ ଦେଖିଛୁ। ତ ଗଳ୍ପ ଏମିତି ଗୋଟେ ସୁନ୍ଦର ବିଭାବଟିଏ ଯୋଉଥିରେ ମଣିଷର ଯୋଉ ଚେତନା ରହିଛି, ମଣିଷର ଯୋଉ ଭାବନା ରହିଛି, ମଣିଷ ଯୋଉ କ୍ଷୁଦ୍ର ପରିସର, ଗୋଟିଏ ସିଟିଂରେ ବସିବେ, ଗୋଟିଏ ସିଟିଂରେ ବସିକି ସେ ଗଳ୍ପଟି ଆମେ ପଢି ପାରୁଥିବା ବା ଗୋଟିଏ ଥରରେ ବସିଲେ ଆମେ ଗୋଟେ ଗଳ୍ପ ପଢିଲେ, ଆଉ ମତେ ଲାଗେ ଗଳ୍ପରେ ଆମ ଜୀବନର ସବୁକିଛି ସମାଧାନ ରହିଛି। ଗଳ୍ପରେ ଆମ ଜୀବନର ସବୁକିଛି ସମାଧାନ ରହିଛି ଆମେ ଯେତେବେଳେ ଗୋଟେ ଗଳ୍ପଟିଏ ପଢୁଛୁ, ମତେ ଲାଗେ ମୁଁ ଯାହା ଅନୁଭବ କରିଛି, ତ ଗଳ୍ପ ସେଇଟା ପଢିଦେଲେ ଲାଗେ ମୋ ଜୀବନର ସବୁକିଛି ସମସ୍ୟାର ସମାଧାନ ହେଇଗଲା। ମୋ ଠାରୁ ଆହୁରି ବହୁତ ବଡ ବଡ ଦୁଃଖୀ ଅଛନ୍ତି, ମୋ ଠାରୁ ଆହୁରି ବହୁତ ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ମୁଁ ଯୋଉଠି ଅଛି ଯେମିତି ଅଛି ବହୁତ ଖୁସିରେ ଅଛି। ତ ସେଇ
ଭାବନା ସେଇ ଚେତନାର ପରିପ୍ରକାଶ କ୍ଷୁଦ୍ର ଗଳ୍ପ ମାଧ୍ୟମରେ କରାଯାଏ। କ୍ଷୁଦ୍ର ପରିସର ମଧ୍ୟରେ ବୃହତ ଚିନ୍ତାଧାରା ଆଉ ବୃହତ ଭାବନାର ପ୍ରକାଶ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ହେଇଥାଏ। ଆମେ ଦେଖୁଛୁ କ୍ଷୁଦ୍ର ଯୋଉ ଆମ ଜୀବନର ଛୋଟ ଛୋଟ ଘଟଣା, ଏକଦମ ଛୋଟ ଛୋଟ ଘଟଣା, ତାକୁ କେତେ ସୁନ୍ଦର ଭାବରେ ଗାଳ୍ପିକ ଗଳ୍ପ ମାଧ୍ୟମରେ ପ୍ରକାଶ କରିଥାନ୍ତି, ଯଦ୍ୱାରା କୌଣସି ସିଧାସଳଖ ଭାବରେ ଉପଦେଶ ଦିଆ ହେଇନଥାଏ ଯେ ଏଣିକି ଆପଣ ମାନେ ଆଉ ମାଂସ ଖାଇବେ ନାହିଁ କି ଏଣିକି ଆପଣ ମାନେ ମାଗୁରୀ ଭଳିଆ ସ୍ୱାଭିମାନୀ ହେବେ କିମ୍ବା ଘିନୁଆ ଭଳିଆ ସରଳ ହେବା କଥା ସିଧାସଳଖ ଭାବରେ ଲେଖନ୍ତି ନାହିଁ, ବା କୌଣସି ତତ୍ଵ କଥା କୌଣସି ଉପଦେଶ କଥା ଏଥିରେ ନଥାଏ। କେବଳ ଏଥିରେ ଗାଳ୍ପିକଙ୍କ ଭାବନା, ଗାଳ୍ପିକ ଯାହା ଭାବୁଛନ୍ତି, ଯାହା ତାଙ୍କ ଚେତନାରେ ଅଛି, ସେଗୁଡିକ କେବଳ ପ୍ରକାଶ କରାଯାଇଥାଏ। ଆଜି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ମୋତେ ଏହି ସୁଯୋଗ ଦେଇଥିବାରୁ, ଏହି ଶ୍ରେଣୀ ଗୃହରେ ଆପଣମାନଙ୍କ ସହିତ କିଛି ଆଲୋଚନା କରିବାର ସୁଯୋଗ ଦେଇଥିବାରୁ, ମୁଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ତଥା କୁଳ ସଚିବ ତଥା ଏଠି ଉପସ୍ଥିତ ବିଦ୍ୟାର୍ଥୀଗଣ ଓ ମୋର ସହକର୍ମୀ ବୃନ୍ଦ ସମସ୍ତଙ୍କୁ ଧନ୍ୟବାଦ ଜଣାଇ, ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଅଛି ଆପଣମାନେ ପଚାରିବେ। ଧନ୍ୟବାଦ ମ୍ୟାଡମ। ଆପଣ ଶୁଣୁଥିଲେ ଡକ୍ଟର ସୁନୀତି ଦେବତା ମ୍ୟାଡମଙ୍କୁ, ଆମର ଶୈକ୍ଷିକ ପରାମର୍ଶଦାତା, ଯିଏକି ଆଜିର ଜେନେରିକ ଇଲେକ୍ଟିଭ ଜି ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ଆଜିର ବିଷୟବସ୍ତୁ। ମ୍ୟାଡମ ଅତି ଚମତ୍କାର ଭାବରେ ବିଷୟଟିକୁ ବର୍ଣ୍ଣନା କଲେ, ଓଡ଼ିଆ ଗଳ୍ପ ସାହିତ୍ୟର ବିକାଶ କ୍ରମକୁ ଅତି ସଂକ୍ଷେପରେ ତାର ଧାରାଟିକୁ ରଖିଲେ, ଏବଂ ଆଜିର ଯେଉଁ ତିନୋଟି ଗଳ୍ପ ଥିଲା, ବୁଢ଼ା ଶଙ୍ଖାରି, ମାଗୁଣୀର ଶଗଡ଼ ଏବଂ ଶିକାର ଗଳ୍ପ, ତିନୋଟିର ଅତି କମ ସମୟ ମଧ୍ୟରେ ବହୁତ ଭଲ ଭାବରେ ତିନୋଟି ଗଳ୍ପର ବିଷୟବସ୍ତୁ ସହିତ ତାର ଯେଉଁ ନିଷ୍କର୍ଷ, ତାର ଯେଉଁ ଗଳ୍ପର ଉଦ୍ଦେଶ୍ୟ, ଲେଖକ ଗାଳ୍ପିକ ମାନଙ୍କର ଯେଉଁ ଉଦ୍ଦେଶ୍ୟ ତାହାକୁ ବ୍ୟାଖ୍ୟା କଲେ, ଏବଂ ମୁଁ ଆଜିର ଅବସରରେ ମ୍ୟାଡମଙ୍କୁ ଧନ୍ୟବାଦ ଜଣାଉଛି। ଯଦି କିଛି ପ୍ରଶ୍ନ ଅଛି ଆମ ପିଲାମାନଙ୍କର, ବିଦ୍ୟାର୍ଥୀମାନଙ୍କର, ସେମାନେ ନିଜର ମାଇକକୁ ଅନମ୍ୟୁଟ୍ କରିକି ପଚାରି ପାରିବେ। କୌଣସି ଯଦି ପ୍ରଶ୍ନ ଅଛି ଆପଣ ଆପଣଙ୍କର ଆପଣ ପଚାରି ପାରିବେ ନିଜ ମାଇକକୁ ଅନମ୍ୟୁଟ୍ କରିକି। ଆଜିର ବିଷୟ ଉପରେ ଯଦି କାହାର ଶଙ୍କା ଅଛି, ପ୍ରଶ୍ନ ଅଛି, ଆପଣ ନିଜ ମାଇକକୁ ମ୍ୟୁଟ୍ ଅନମ୍ୟୁଟ୍ କରିକି ପ୍ରଶ୍ନ ପଚାରି ପାରିବେ। ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଜେନେରିକ ଇଲେକ୍ଟିଭର ବିଦ୍ୟାର୍ଥୀମାନେ ଅଛନ୍ତି କି, ଆମେ ଟିକେ ଜାଣିବାକୁ ଚାହୁଁଛୁ। ଜେନେରିକ ଇଲେକ୍ଟିଭସ ଛାତ୍ରଛାତ୍ରୀ ଅଛନ୍ତି କି? ସେମାନେ ଯଦି ଚାଟ ବକ୍ସ ଅଛନ୍ତି ଦେଲେ, ଆପଣ ସେମାନେ ଚାଟ ବକ୍ସ ରେ ଇଏସ୍ ବୋଲି ଲେଖନ୍ତୁ, ଆମେ ଜାଣିବୁ ସେମାନେ ଜେନେରିକ ଇଲେକ୍ଟିଭ ର ବିଦ୍ୟାର୍ଥୀ। ଶ୍ରଦ୍ଧା ସାହୁ, ଶ୍ରଦ୍ଧା ସାହୁ, ଆପଣ ଆପଣଙ୍କର ମାଇକ କୁ ଅନମ୍ୟୁଟ୍ କରନ୍ତୁ ଏବଂ କୁହନ୍ତୁ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ। ଶ୍ରଦ୍ଧା ସାହୁ, ଶ୍ରଦ୍ଧା ସାହୁ ଶୁଣୁଛନ୍ତି? ଶ୍ରଦ୍ଧା ସାହୁ, ଆପଣ ଆପଣଙ୍କର ମାଇକ କୁ ଅନମ୍ୟୁଟ୍ କରନ୍ତୁ। ଆମ ଗହଣରେ ଅଛନ୍ତି ଆଗଲପୁର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଲିଙ୍ଗରାଜ ମେହେର ସାର୍ ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରିବି ଆଜିର କ୍ଲାସ ଉପରେ, ଆଜିର ବିଷୟବସ୍ତୁ ଉପରେ କିଛି କହିବେ। ଡକ୍ଟର ଲିଙ୍ଗରାଜ ମେହେର ସାର୍,
ସାର୍ ନମସ୍କାର। ନମସ୍କାର, ଆଉ କେମିତି ଭଲ ସମସ୍ତେ ଅଛନ୍ତି? ହଁ ସାର୍। ହ୍ୟାଲୋ, ହଁ ସାର୍, ଆମେ ହଁ ଶୁଣିପାରୁଛୁ। ଧନ୍ୟବାଦ। ଏଇ ଯୋଉ ଭର୍ଚୁଆଲ କ୍ଲାସ୍ ହେଉଛି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ, ଖୁବ ସୁନ୍ଦର ପ୍ରୟାସ। କରୋନା ସମୟରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଛାତ୍ରଛାତ୍ରୀମାନେ ଯୋଉ କ୍ଲାସ୍ଟିଏ କରିବା ପାଇଁ ଚିନ୍ତିତ ଥିଲେ, ସେଇ ସମୟରେ ଏଇ ଯୋଉ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଯୋଉ ପଦକ୍ଷେପ ନେଇଛନ୍ତି, ଏକ ସୁନ୍ଦର ପଦକ୍ଷେପ। ଏବଂ ଆଜି ମୁଁ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣୁଥିଲି, ଏଇ ଆଜିର ଯୋଉ ଶୀର୍ଷକ ଥିଲା ଯେ ଗଳ୍ପ ସମ୍ପର୍କରେ, ଓଡ଼ିଆ ଗଳ୍ପ, ଆମର GOD 2 ର ସାହିତ୍ୟ ଅଧ୍ୟୟନ ଗଳ୍ପ ପ୍ରସଙ୍ଗର କଥା। ଯୋଉ ସୁନୀତି ମ୍ୟାଡ଼ାମ ଆଜିର ଉପସ୍ଥାପିକା ଥିଲେ, ଯୋଉ କ୍ଲାସ୍ ନେଉଥିଲେ, ଖୁବ ସୁନ୍ଦର ଭାବରେ ସେ ଗଳ୍ପ ଗୁଡିକ ସମ୍ପର୍କରେ ଆଜି ଅବଗତ କରିଥିଲେ। ଏଇ ଯୋଉ ପତ୍ରରେ ଅଛି ଆମର ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ ରେ 3ଟି ଗଳ୍ପ ରହିଛି। ଏବଂ ପ୍ରଥମରେ ସେ ଗଳ୍ପର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଓ ବିକାଶ ଧାରା ସମ୍ପର୍କରେ ଖୁବ ସୁନ୍ଦର ଭାବରେ ସେ ଉପସ୍ଥାପନା କଲେ। ଯୋଉ ଗଳ୍ପ ଗଳ୍ପ କାହାକୁ କୁହାଯାଏ, ତାହା ଉପନ୍ୟାସ ଠାରୁ କିପରି ଭାବରେ ଭିନ୍ନ, ସେ ସମ୍ପର୍କରେ ମଧ୍ୟ ସେ କହିଲେ। ଏବଂ ପ୍ରଖ୍ୟାତ କବି ଯୋଉ ରବୀନ୍ଦ୍ରନାଥ ଠାକୁରଙ୍କର ଗୋଟେ କବିତା ରହିଛି ଗଳ୍ପକୁ ନେଇ, ଛୋଟ ପ୍ରାଣ ଛୋଟ ବ୍ୟଥା ଛୋଟ ଛୋଟ ଦୁଃଖ କଥା ନିତାନ୍ତ ଇ ସହଜ ସରଳ, ସହସ୍ର ବିସ୍ତୃତି ରାଜି ପ୍ରତ୍ୟହେ ଉଠିଛେ ଭାସି ତାରି ଦୁଇ ଚାରିଟା ଅଶ୍ରୁଜଲ, ନାହିଁ ବର୍ଣ୍ଣନାର ଛଟା ଘଟଣାର ଘନ ଘଟା, ନାହିଁ ତତ୍ତ୍ୱ ନାହିଁ ଉପଦେଶ, ଅନ୍ତରେ ଅତୃପ୍ତି ରବେ ସାଙ୍ଗ ଭରି ମନେ ହବେ ଶେଷ ହୁଏ ହଇଲା ନ ଶେଷ। ବାସ୍ତବରେ କ୍ଷୁଦ୍ର ଗଳ୍ପ ଶେଷ ହୋଇ ମଧ୍ୟ ଶେଷ ହୁଏ ନାହିଁ। ଏମିତି ଏଇ କ୍ଷୁଦ୍ର ଗଳ୍ପର ଯୋଉ ଧର୍ମ, ଯୋଉ ଲକ୍ଷଣ, ସେଇଟା କ୍ଷୁଦ୍ର ଗଳ୍ପ ନିଶ୍ଚିତ ଭାବରେ ରହିଛି। ଏବଂ ସେ ସଂଜ୍ଞା ଖୁବ ସୁନ୍ଦର ଭାବରେ ସେ କହୁଥିଲେ, ବିଭିନ୍ନ ଉପସ୍ଥାପନା ଆଣିଥିଲେ, ବିଭିନ୍ନ ଆଲୋଚକ ମାନେ ଯୋଉ ସଂଜ୍ଞା ଦେଇଛନ୍ତି। ଏହା ସହ ତାର ସ୍ୱରୂପକୁ ମଧ୍ୟ ସେ କହୁଥିଲେ, ତାହା ଉପନ୍ୟାସ ଠାରୁ କିପରି ଭିନ୍ନ, ତାର କିପରି ଗୋଟେ ଭିନ୍ନ ଧର୍ମ ରହିଛି, ତାର ପ୍ରକାର ଭେଦ କେମିତି, ସାମାଜିକ ଗଳ୍ପ, ରାଜନୈତିକ ଗଳ୍ପ, ବିଭିନ୍ନ ଗଳ୍ପ ଯୋଉ ରହିଛି ସେଇ ଗଳ୍ପକୁ ଉପସ୍ଥାପନ ସେ କରିଥିଲେ। ଏବଂ ତାର ବିକାଶ ଧାରା ଓଡ଼ିଆ ସାହିତ୍ୟରେ ରେବତୀ ଗଳ୍ପ ଠାରୁ ଆରମ୍ଭ କରି ତାର ବିକାଶ ଧାରା ଯୋଉ ଆଜି ପର୍ଯ୍ୟନ୍ତ ଯେମିତି ଭାବରେ ଗଢି ଆସିଛି, ସେ ବିକାଶ ଧାରାକୁ ଖୁବ ସଂକ୍ଷେପରେ ସେ ଖୁବ ସୁନ୍ଦର ଭାବରେ ଉପସ୍ଥାପନା କଲେ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ 3ଟି ଗଳ୍ପ ରହିଛି, ଯୋଉଟା ବୁଢ଼ା ଶଙ୍ଖାରି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର, ମାଗୁଣୀର ଶଗଡ଼ ଏବଂ ଶିକାର ଗଳ୍ପ ଭଗବତୀ ଚରଣ ପାଣିଗ୍ରାହୀଙ୍କର, ସେଇ ଗଳ୍ପ ସମ୍ପର୍କରେ ମଧ୍ୟ ସେ ଖୁବ ସୁନ୍ଦର ଭାବରେ ଉପସ୍ଥାପନା କଲେ। ଯେ ବୁଢ଼ା ଶଙ୍ଖାରି ଏବଂ ମାଗୁଣୀ ଶଗଡ଼, ସେ ମାଗୁଣୀର ଶଗଡ଼ କେମିତି ସେ ଲୋକମାନଙ୍କୁ ନେବା ଆଣିବା କରୁଥିଲା, ଲୋକମାନେ କେମିତି ତାର ପଥକୁ ଅନେଇ ବସିଥିଲେ, ଏବଂ ସେ ଯେତେବେଳେ ଗାଡ଼ି ମଟର ଆସିଲା, ବିଜ୍ଞାନର ପ୍ରଗତି ହେଲା, ସେତେବେଳେ ଲୋକମାନେ କେମିତି ସେ ଶଗଡ଼ ଗାଡ଼ିକୁ ଭୁଲିଗଲେ ଏବଂ ସେ ଗାଡ଼ି ମଟର ଯିବା ଆସିବା କଲେ। ତେବେ ସେତେବେଳେ ଏଇ ଯୋଉ ଗାଡ଼ି ମଟର ଆସିଲା ପରେ ଯୋଉ ଗୋଟେ ପୁରୁଣା ସଂସ୍କୃତି, ଯୋଉ ପରମ୍ପରା ଥିଲା, ଯୋଉ ଲୋକମାନଙ୍କ ଭିତରେ ଯୋଉ ଚଳପ୍ରଚଳ ପାଇଁ ବ୍ୟବସ୍ଥାଟେ ଥିଲା, ସେଇ ବ୍ୟବସ୍ଥା ସେତେବେଳେ ପ୍ରାୟତଃ ମୃତପ୍ରାୟ ହେଇଗଲା। ଏବଂ ସେଇମତି ସେଇ ଗଳ୍ପର ନାୟକ ସେ ମଧ୍ୟ ମୃତ ହେଇଗଲା ଏବଂ ତାର ବଳଦ ମଧ୍ୟ ମୃତ ହେଇଗଲେ। ଏଇ ଯୋଉ ବିଜ୍ଞାନର ଅଗ୍ରଗତି ଫଳରେ ଗୋଟେ ପିଢ଼ି କେମିତି ଲୋପ ପାଇଯାଏ ଏବଂ ଗୋଟେ ନୂତନ ଜିନିଷ କେମିତି ଆସେ, ସେଇଟା ମାଗୁଣୀ ଶଗଡ଼ରେ ଦିଆହେଇଛି। ସେମିତି ସିଗାର ଗଳ୍ପରେ ମଧ୍ୟ ଏକ ଭିନ୍ନ କଥା କୁହାଯାଇଛି, ଯୋଉଟାକି ଘିନୁଆର କଥା କୁହାଯାଇଛି। ସେ ଗୋଟେ ହିଂସ୍ର ଜନ୍ତୁ ନହେଲେ ମଧ୍ୟ ହିଂସ୍ର ଠାରୁ ଆହୁରି ଗୋଟେ ହିଂସ୍ର ବ୍ୟକ୍ତିକୁ ସେ ମାରିଦେଇଛି। ତା ମନରେ ସେ ମୂର୍ଖ ହେଲେ ମଧ୍ୟ ତା ମନରେ ପ୍ରଶ୍ନ ଆସୁଛି ଯେ ସେ ଗୋଟେ ହିଂସ୍ର ବାଘ ହୋଇପାରେ, କିନ୍ତୁ ମଣିଷ ତାଠାରୁ ଆହୁରି ହିଂସ୍ର, ଏଇ ଯୋଉ ମଣିଷ ହିଂସ୍ର ତାକୁ ମାରିଲେ ଦୋଷ କ'ଣ? ଏବଂ ଗୋଟେ ବାଘକୁ ମାରି ଯେତେବେଳେ ପୁରସ୍କାର ମିଳୁଛି, ଏମିତି ଏକ ହିଂସ୍ର ଯିଏକି ଅନେକ ନାରୀଙ୍କୁ ସେ ଶିକାର କରିଛି, ଅନେକ ଲୋକଙ୍କୁ ସେ ହଇରାଣ ହରକତ କରିଛି, ସେମିତି ଏକ ବ୍ୟକ୍ତିକୁ ମାରିଦେଲେ ମୋତେ ଅନେକ ଗୁଡ଼ିଏ ପୁରସ୍କାର ମିଳିବ, ଏବଂ ପୁରସ୍କାର ମିଳୁ ବା ନ ମିଳୁ ଗୋଟେ ସମାଜରେ ଯୋଉ ଭୟ ଥିଲା ସେଇ ବ୍ୟକ୍ତି ପ୍ରତି, ସେଇ ବ୍ୟକ୍ତି ପ୍ରତି ଯୋଉ ଭୟ ଥିଲା ସେ ଭୟ ମଧ୍ୟ ସମାଜରୁ ଦୂର ହେଇଯିବ। ଏଇ ଯୋଉ ଧାରଣା ନେଇଛି ସେ ଗୋଟେ ମୂର୍ଖ ବାଳକ, ସେ ଗୋଟେ ଉଘିନୁଆ। ତ ଏମିତି ଅନେକ ସୁନ୍ଦର ସୁନ୍ଦର ଗଳ୍ପ ରହିଛି, ସେ ଗଳ୍ପ ଗୁଡିକୁ ଖୁବ ସୁନ୍ଦର ଭାବରେ ଅଳ୍ପ ସମୟରେ ସୁନୀତି ମ୍ୟାଡ଼ାମ ତାକୁ ବ୍ୟାଖ୍ୟା କଲେ।
ଏବଂ ଆଜିର ଏଇ କ୍ଲାସଟା ବହୁତ ଖୁବ ସୁନ୍ଦର ଲାଗିଲା ଏବଂ ମନେ ହେଉଛି ଯେ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଉପକୃତ ନିଶ୍ଚିତ ଭାବରେ ହେଇଥିବେ। ଧନ୍ୟବାଦ। ମୁଁ ବିଦ୍ୟାର୍ଥୀ ମାନଙ୍କୁ ଗୋଟିଏ କଥା କହି ରଖିବାକୁ ଚାହୁଁଛି ଯେ ଆସନ୍ତା କାଲି ଆମେ ଲିଙ୍ଗରାଜ ସାର୍ଙ୍କଠୁ ଶାସ୍ତି ଉପନ୍ୟାସ ବିଷୟରେ ପଢିବା। କାଲି ଆମେ ସାର୍ଙ୍କଠୁ ଶାସ୍ତି ଉପନ୍ୟାସ ପଢିବା, ତେଣୁକରି ଆଜି ଆପଣ ମାନେ ଦେଖି ଯାଇଛନ୍ତି ସାର୍ଙ୍କୁ, କାଲି ଆମେ ତାଙ୍କ ପାଖରୁ ହିଁ ଶାସ୍ତି ଉପନ୍ୟାସ କି ପଢିବା। ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ ଡକ୍ଟର ଲିଙ୍ଗରାଜ ବେହେର ଦାଦା। ମୋର ସେ ଦାଦା ହେଉଛନ୍ତି ମୋଠୁ ଜ୍ୟେଷ୍ଠ, ସେ ସିନିୟର ଥିଲେ। ମୁଁ ଯେତେବେଳେ ସ୍ନାତକୋତ୍ତର ପଢ଼ୁଥିଲି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ, ସେ ଥିଲେ ଜ୍ୟେଷ୍ଠ ଥିଲେ। ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନ ଆମର ଜି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ମୁଁ ନାଁ କହିବି, ସେମାନେ ନିଜର ମାଇକ୍କୁ ଅନମ୍ୟୁଟ୍ କରିକି ନିଜର ପରିଚୟ ଟିକେ ଦେବେ। ରୁବି ପୃଷ୍ଟି। ରୁବି ପୃଷ୍ଟି ଅଛନ୍ତି, ଆପଣ ନିଜ ମାଇକ୍କୁ ଅନମ୍ୟୁଟ୍ କରନ୍ତୁ। ସାକ୍ଷୀ ସାହୁ, ସାକ୍ଷୀ ସାହୁ, ମୁଁ ଅନୁରୋଧ କରିବି ଜ୍ୟୋତ୍ସ୍ନା ମ୍ୟାଡମଙ୍କୁ, ସାର୍ ଆମ ଗହଣରେ ଜ୍ୟୋତ୍ସ୍ନା ମ୍ୟାଡମ ବି ଅଛନ୍ତି। ହଁ ମ୍ୟାଡ଼ାମ, ହଁ ମୁଁ ଆମର ବରିଷ୍ଠ ଶିକ୍ଷକ ପରାମର୍ଶଦାତା ଡକ୍ଟର ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ମନ୍ତବ୍ୟ ପ୍ରଦାନ କରିବେ। ଡକ୍ଟର ଜ୍ୟୋତ୍ସ୍ନା ଦାସ ମହୋଦୟ। ଶ୍ରଦ୍ଧେୟ ସୁନିତ, ଶ୍ରଦ୍ଧେୟ ଘନଶ୍ୟାମ, ପିଲାମାନେ ଏବଂ ସମସ୍ତ କର୍ମକର୍ତ୍ତା, ଆଜି ମୋତେ ପ୍ରଥମ ସୁଯୋଗ ମିଳିଲା ସୁନୀତିର ବୁଝେଇବାର ଢଙ୍ଗକୁ। ମୋତେ ବହୁତ ଭଲ ଲାଗିଲା, କାରଣ ଗୋଟିଏ ଶିକ୍ଷକ ତାର ପାଠ୍ୟପୁସ୍ତକ ଅପେକ୍ଷା ତାର ଯୋଉ ଅଭିଜ୍ଞତା ଆଉ ଆବେଦନ ଥାଏ, ସେ ଆବେଦନଟାକୁ ସେ ଗଳ୍ପ ଭିତରେ ଦେଖେ। ଯୋଉ ଶିକାର ଗଳ୍ପ ଉପରେ ସେ କହୁଛି, ପଶୁ ମଣିଷକୁ ବଦଳେଇ ଦଉଛି, କାରଣ ମଣିଷ ଭିତରେ ତାର ପଶୁତ୍ଵ ଆସେ, ପଶୁ ଭିତରେ ମାନବିକତା ଆସେ। ଏଇଟା ଗୋଟେ ଅନୁଭବକର କଥା ତାର, ମାନେ ମୁଁ ସୁନୀତିର ସବୁ ଆରମ୍ଭରୁ ମୁଁ ସବୁ ଜିନିଷ ଶୁଣୁଛି, କାରଣ ତାର ଗଳ୍ପ କହିବାର ଢଙ୍ଗ, ତାର ବୁଝେଇବାର ଢଙ୍ଗ, ତାର ଭିତର ପ୍ରବେଶର ଢଙ୍ଗ ଏବଂ ଚରିତ୍ର ମାନଙ୍କୁ ଅନୁଧ୍ୟାନ କରିବାର ଢଙ୍ଗ ସବୁ ତାର ନିଜସ୍ୱ। ତେଣୁ ଗୋଟେ ଶିକ୍ଷକର ନିଜସ୍ୱତା ତାର ବହୁ ଅନୁଭବ ଅନୁଭୂତି ଠାରୁ ଗଳ୍ପକୁ ଆହୁରି ଗୋଟେ ନୂତନ ଦିଗକୁ ସେ ନେଇଯାଏ, କାରଣ ତା ଯୋଉ ଆଲୋଚନା କରିଛି ଏବଂ ସୁନ୍ଦର ଭାବରେ ଆଲୋଚନା କରିଛି, ପିଲାମାନଙ୍କୁ ଭଲ ଭାବରେ ବୁଝେଇଛି, ବୁଢ଼ା ଶଙ୍କାରୀ ଗଳ୍ପ, ଶିକାର ଗଳ୍ପ ଏବଂ ତାଙ୍କର କୋର୍ସ ସମସ୍ତ ଗଳ୍ପ ମୁଁ ମାନେ ତାର ପ୍ରତିଟି କଥା ମଧ୍ୟ ଶୁଣୁଛି ଏବଂ କହିବାର ଷ୍ଟାଇଲଟି ବି ଭଲ ଅଛି। ଆଉ ତ ଦୀର୍ଘ ସମୟ ଅଛି ଶିକ୍ଷକତାର, ବର୍ତ୍ତମାନ ପିଲା ଲୋକ, ତେଣୁ ଅଭିଜ୍ଞତା ଆହୁରି ବଢିବ, ଜୀବନ ଆହୁରି ବଢିବ ଏବଂ ଗଳ୍ପ ମଧ୍ୟ ତମ ପାଇଁ ଆହୁରି ଦୀର୍ଘତର ହବ। କିନ୍ତୁ ଯେତେ ଦୀର୍ଘତର ହେଲେ ବି ଆମେ ସେଇ ବୁଢ଼ା ଶଙ୍କାରୀ, ସେଇ ରେବତୀ, ସେଇ ମାଗୁଣୀର ସକଳ, ସେଇ ଶିକାର, ସେଇଠି ବେଳେ ବେଳେ ଅଟକି ଯାଉ, କାରଣ ତା ଭିତରେ ଯୋଉ ଆବେଦନ, ବର୍ତ୍ତମାନ ଆମେ ଗୋଟେ ପରିବର୍ତ୍ତିତ ଦୁନିଆରେ ସେ ଆନନ୍ଦ, ସେ ଜୀବନର ସତ୍ତା, ସେ ମାନବିକତା, ସେ ବିଶ୍ୱାସ, ସେଇ ଯୋଉ ଯୋଉ ଚିତ୍ର ତାହା ବର୍ତ୍ତମାନ ଆମେ ଦେଖିବାକୁ ପାଉନା, କାରଣ ଆମେ ବର୍ତ୍ତମାନ ଗୋଟେ ଧ୍ୱଂସମୁଖୀ ପୃଥିବୀ ଉପରେ ଠିଆ ହେଇଛୁ। ଆମ ଆଗରେ ପୃଥିବୀରେ ଚିତ୍ର ଗୋଟେ ବିଚିତ୍ର ବର୍ଣ୍ଣ। ତେଣୁ ମତେ ବହୁତ ଭଲ ଲାଗିଲା, ମୁଁ ଭଗବାନଙ୍କୁ ଡାକୁଛି ଆଉ ପିଲାମାନେ ସମସ୍ତେ ବୁଝିଥିବେ, ସୁନୀତି ଆହୁରି ଭଲ ଭାବରେ ପଢ଼ାଉ, ଆଉ ବେଳେବେଳେ ସୁଯୋଗ ମିଳୁ ସୁନୀତି ପଢ଼େଇଲେ ଆମେ ଶୁଣିବୁ, ମୁଁ ତ ସବୁବେଳେ ରେଡି ଅଛି। ସୁନୀତି ହଉ, ଘନଶ୍ୟାମ ହଉ, ଯେକୌଣସି ଶିକ୍ଷକ ହୁଅନ୍ତୁ, ମୁଁ ଶୁଣିବାକୁ ରେଡି ଅଛି। ଯେକୌଣସି କର୍ମ କଲେ ବି ଯାହା ଗୋଟେ ଆମର ଓପନ୍ ୟୁନିଭର୍ସିଟି ବଢିଆ କରିଛି, ଯୋଉ ଏଇ ଏଇଥିରେ ଆମେ ମୋବାଇଲରେ କି ଲ୍ୟାପଟପ୍ରେ କ୍ଲାସ୍ ନଉଛୁ, ମୁଁ ପାଞ୍ଚଟା କାମ ଭିତରେ ମୋ କାନଟା ଗୋଟେ ଦିଗରେ ରଖିଛି, ମୁଁ ପାଞ୍ଚଟା କାମ କରୁଛି ଏଠି, କାରଣ ଆଉ ଗୋଟେ କାମ କରୁଛି, ଆଉ ଗୋଟେ ଲେଖୁଛି, ଆଉ ଗୋଟେ କରୁଛି, ମୋର ମାନେ ମୁଁ ଶ୍ରୋତା ଭାବରେ
ଭଲ ଭାବେ ଶୁଣିପାରିଛି ଏବଂ ବହୁତ ଭଲ କହିଲା। ବହୁତ ବହୁତ ଶୁଭେଚ୍ଛା ଘନଶ୍ୟାମକୁ ବି, ବହୁତ ବହୁତ ଶୁଭେଚ୍ଛା। ଆଉ ମୋର ମା ଅନନ୍ତ ହଉ, ଦେବାଶିଷ ହଉ, ଅମୃତ ହଉ, ଯିଏ ହଉ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା। ଏବଂ ଏଇ ଯେଉଁ ପଦକ୍ଷେପଟା ନିଆଯାଇଛି, ପ୍ରକୃତରେ ଏଇଟା ଗୁରୁତ୍ୱପୂର୍ଣ୍ଣ, ଆଉ ଏଇ ବିଭାଗ ପାଇଁ ନୁହେଁ, ପିଲାମାନଙ୍କ ପାଇଁ ବହୁତ ମଙ୍ଗଳମୟ ହେବ ଭବିଷ୍ୟତ। ଏବଂ ପିଲାମାନେ ଶୁଣନ୍ତୁ, ପିଲାମାନଙ୍କୁ ଆଉ ଥରେ ଶ୍ରଦ୍ଧା ଜଣାଉଛି, ସୁନୀତିକୁ ଆହୁରି ସେ ଆହୁରି ଶ୍ରଦ୍ଧା ଜଣାଇଛି। ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମର ଯଦି କେହି ଯଦି ଜି ଓଡ଼ିର ଛାତ୍ରଛାତ୍ରୀ ଅଛନ୍ତି, ଦୟାକରି ଆପଣ ନିଜ ମାଇକ୍ ଅନମ୍ୟୁଟ୍ କରିକି କିଛି କହିପାରିବେ। ଜି ଓଡ଼ିର ଯଦି କେହି ଅଛନ୍ତି ଛାତ୍ରଛାତ୍ରୀ, ଆପଣ ନିଜ ମାଇକ୍କୁ ଅନମ୍ୟୁଟ୍ କରି କୁହନ୍ତୁ। ରବି ପୃଷ୍ଟି, ସାକ୍ଷୀ ସାହୁ, ବୋଧହୁଏ ତାଙ୍କ ସାଇଟ୍ରୁ କିଛି ପ୍ରୋବ୍ଲେମ୍ ହଉଥିବ, ଅସୁବିଧା ହଉଥିବ। ମ୍ୟାଡ଼ାମ୍ ଆଜ୍ଞା ସାର୍, ମୁଁ କହି ରଖୁଛି, ଆମର ଜି ଓଡ଼ି କ୍ଲାସ୍ କାଲି ମଧ୍ୟ ଅଛି। ଆପଣମାନେ ଏହି ସମୟରେ ଆମର 11ରୁ 12:30 ପର୍ଯ୍ୟନ୍ତ ପୁଣି କ୍ଲାସ୍ ହବ। ଆପଣମାନେ ଆମର ସାଇଟ୍ରେ ଆମର ଲିଙ୍କ୍ ଦିଆ ହେଉଛି, ପ୍ରଧ୍ୟ ଆପଣ ଦେଖିପାରିବେ, ଏବଂ ଆମେ କାଲି ମଧ୍ୟ କ୍ଲାସ୍ କରିବା। ଆପଣ ଯେଉଁ ଶୁଣିଥିଲେ ଡକ୍ଟର ଲିଙ୍ଗରାଜ ମେହେର, ତାଙ୍କଠୁ କ୍ଲାସ୍ ଆମେ କାଲି ଶୁଣିବା। କାଲି ଉପନ୍ୟାସ ର ବିଷୟବସ୍ତୁ ଆଲୋଚନା ହେବ, ଏବଂ ଆଜିର ବିଷୟବସ୍ତୁ ଉପରେ ମୁଁ ତ କିଛି ଅଧିକ କହିବି ନାହିଁ, କାରଣ ଆପଣମାନେ ଆଗରୁ ମଧ୍ୟ ଶୁଣିଛନ୍ତି ମ୍ୟାଡ଼ାମଙ୍କୁ, ଏବଂ ଆଜି ମଧ୍ୟ ଶୁଣିଲେ ମ୍ୟାଡ଼ାମଙ୍କର ଯେଉଁ ଶୈଳୀ, ଯେଉଁ ତାଙ୍କର ଉପସ୍ଥାପନା ଶୈଳୀ ଅତି ଚମତ୍କାର। ସେ ସବୁ କ୍ଷେତ୍ରରେ, ମୁଁ କହୁଥିଲି ଗଳ୍ପ, ନାଟକ, ଉପନ୍ୟାସ, ସମାଲୋଚନା, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ଅଛି, ଏବଂ ସେ ଅତି ସୁନ୍ଦର ଭାବରେ ଆମର ପିଲାମାନଙ୍କୁ ବୁଝେଇଥାନ୍ତି। ମୁଁ ମ୍ୟାଡ଼ାମଙ୍କୁ ଆଜିର ଏହି ଅବସରରେ ଅଶେଷ ଅଶେଷ ଧନ୍ୟବାଦ ଦେବି, ଏବଂ ଆମ ସାଙ୍ଗରେ ଥିଲେ, ଆମ ଗହଣରେ ଥିଲେ ଡକ୍ଟର ଜ୍ୟୋତ୍ସ୍ନା ଦାସ ମ୍ୟାଡ଼ାମ ମହୋଦୟା, ତାଙ୍କୁ ମଧ୍ୟ ତାଙ୍କର ଯେଉଁ ପ୍ରୋତ୍ସାହନ ଦେଲେ, କ୍ଷଣିକ ସମୟ ହଉ ମଧ୍ୟ, କିନ୍ତୁ ସେ ଆସିକି ଆମ ସହିତ କିଛି କହିଲେ, ଆମମାନଙ୍କୁ କିଛି କହିଲେ, ବିଦ୍ୟାର୍ଥୀମାନଙ୍କୁ କିଛି କହିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଡକ୍ଟର ଲିଙ୍ଗରାଜ ମେହେର ସାର୍ ସେ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଏବଂ ଆମର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏହି ଅବସରରେ ମୁଁ କହିବାକୁ ଚାହୁଁଛି ଯେ ସବୁବେଳେ ଯେଉଁ ଯେଉଁ ଯାହାଙ୍କ ଶ୍ରେୟ ଅଛି, ଯାହାଙ୍କ ତତ୍ତ୍ୱାବଧାନରେ ଆଜି କ୍ଲାସ୍ ଗୁଡ଼ାକ ଆମେ ଅତି ସୁରୁଖୁରୁରେ, ଅତି ସଫଳତାର ସହିତ କରିପାରୁଛୁ, ଏବଂ ଯାହାଙ୍କର ଆଶୀର୍ବାଦରେ ଏହି କ୍ଲାସ୍ଟି ସମାପନ ହେଉଛି, ସେ ହେଉଛନ୍ତି ଆମର ପ୍ରିୟ ଭିସି ସାର୍, କୁଳପତି ସାର୍ ଏବଂ କୁଳ ସଚିବ ସାର୍, ଉଭୟଙ୍କୁ ସାର୍ ମାନଙ୍କୁ ମୋର କୃତଜ୍ଞତା ଏବଂ ଶୁଭେଚ୍ଛା। ଏବଂ ଆଜିର କ୍ଲାସ୍ଟିକୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏଇଠି ରଖିବା। ଆମର ଟେକ୍ନିକାଲ ଟିମ୍ରେ ଅଛନ୍ତି ଅନନ୍ତ କୁମାର ଦାସ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ, ଏବଂ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କ୍ଲାସ୍ଟିକୁ ଏଇଠି ବିରାମ ଦେବା। ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ ସାର୍, ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।